हेलो स्टूडेंट्स समस्त को ओडिशा एकेडमी रे बहुत बहुत स्वागत आपन माने प्रिपरेशन होउछंती आसंता ओटीटी एग्जामिनेशन पई देखो आमर क्लास एमिती फॉर्मेट रे रहइबो जहा कि आपन क्लास देखिला परे जानी परिबे आमे गोटिए क्लास रे बोथ कंटेंट एंड एमसीक्यू कवर करबा आमे गुटे कंटेंट नेइचु जेपरि शिशु विकास चाइल्ड डेवलपमेंट एथिरे जेउ सब कंटेंट अछि आमे आलोचना करिबु एवं एही कंटेंट रिलेटेड जहाँ भी क्वेश्चन हेइ पारिबो क्लास शेषरे आमे आलोचना करबा प्रथमे कन्सेप्ट क्लियर करबा एवं कन्सेप्ट रिलेटेड किछि क्वेश्चन आंसर आमे प्रैक्टिस करबा जहाँ द्वारा कि आपण निश्चित भाबरे कंक्रीट नॉलेज आसी दिबो जेगुडाक आपण पढ़िबे क्वेश्चन प्रैक्टिस करबे एवं ता संपूर्ण भाबरे निजर डाउट क्लियर आसी दिबो एवं कंक्रीट नॉलेज आसीबो सबुबेले कथा कही रखी टार्गेट नहीं पाठ पढ़ जेहेतु ओटीटी एग्जाम आपणकर दुई वर्ष होना चलित बर्ष आपणकर निश्चित भाव में मार्च किंबा एप्रिल मंथ रे से आज टू प्रिपेरेसन कर से आज हूँ गुरुवार गुरुवार गुरु जमी आम कहते पाठ मध्य गुरुश्रेष्ठ गुरुवार दिन आरंभ करवा निहाती दरकार ଯେଉଁଥିପାଇଁ କି ଆମେ ଆପଣଙ୍କ ପାଇଁ କଣ୍ଟେଣ୍ଟ ପ୍ଲସ୍ ଏମସିକ୍ୟୁର କ୍ଲାସେସ୍ ନେଇଛୁ ଦେଖ ଆମେ ନର୍ମାଲି ନେଇଛୁ ଯେଉଁ ଟପିକ୍ ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ ବା ଶିଶୁ ବିକାଶ ଦେଖ ବିକାଶ ଆମେ ଶିଶୁ ବିକାଶ ଆମେ କ'ଣ କେମିତି ଜାଣିବା ଦେଖ ଆମେ ନର୍ମାଲି ଯେତେବେଳେ ଗୋଟେ ଶିଶୁଟିଏ ଦେଖୁଛନ୍ତି ଜନ୍ମ ହେଉଛି ଜନ୍ମ ହେଲା ପରେ ଦେଖିବେ ସେ ଛୋଟ ବା ନନି ବାଚା ବା ଛୋଟିଆ ମାନେ ଗେଲା ଛୋଟ ପିଲାଟେ ହେଇଥିବ ଦେନ୍ ଦେଖିବ ଆସ୍ତେ ଆସ୍ତେ ଗୋଟେ ବର୍ଷ ତା'ପରେ ବର୍ଷ ତା'ପରେ ବର୍ଷ ଦେଖିବ ତା'ର ଆସ୍ତେ ଆସ୍ତେ ତା'ର ଯେଉଁ ସ୍ନାୟବିକ ତା'ର ହାତ ତା'ର ଗୋଡ଼ ମୁଣ୍ଡ ଚୁଟି ଏସବୁ ଆସ୍ତେ ଆସ୍ତେ ବଢ଼ୁଛି ଯେଉଁ ଏଇ ଯେଉଁ ଜିନିଷଟା ବଢ଼ୁଛି ଏବଂ ଏହା ସହିତ ସେ ପ୍ରଥମେ କାନ୍ଦୁଥାଏ କିଛି କହିପାରୁନଥାଏ ତା'ପରେ କଥା କହିବା ଆରମ୍ଭ କରିଥାଏ ତା'ପରେ ହାତ ହଲାଇବା କାର୍ଯ୍ୟ ଆରମ୍ଭ କରିଥାଏ ତା'ପରେ ଆଣ୍ଠେଇଥାଏ ଚାଲିଥାଏ ଏଇସବୁ ଜିନିଷ କ୍ରିୟା ଗୋଟେ ଗୋଟେ କରିଥାଏ ଯେଉଁଗୁଡ଼ାକୁ ଆମେ କ'ଣ କରିନା ବିକାଶ ଏବଂ ବୁଦ୍ଧି ବୋଲି ଆମେ କୁହନ୍ତି ଯେଉଁଟାକି ନର୍ମାଲି ଆମେ ଆଖିକୁ ଯେଉଁଟା ଦେଖନ୍ତି ଯଦି ଆମେ ଗୋଟେ ସୁସାଇଟ ଏମିତି ବି ଗୋଟେ ଗଛ ଦେଖିବା ଯେତେବେଳେ ଦେଖ ଛୋଟ ଗଛଟା ଆସ୍ତେ ଆସ୍ତେ ବଢ଼ିବ ଯେଉଁ ସେ ଆସ୍ତେ ଆସ୍ତେ ବଢ଼ିବ ତା'ର ଯେଉଁ ସାଇଜ୍ଟା ବଢ଼ି ବଢ଼ି ଚାଲିବ ସେଇଟା ହେଉଛି ବୃଦ୍ଧି ଯେଉଁଟାକୁ ଆମେ କୁହନ୍ତି ବିକାଶ ବୋଲି ମାନେ ଗ୍ରୋଥ୍ ବୋଲି କୁହନ୍ତି ସେଇଟା ହେଉଛି ବୃଦ୍ଧି ଏବଂ ଯେତେବେଳେ ତା'ର ବାସ୍ନା ହେବ ଫୁଲ ଫୁଟିବ ସେଗୁଡ଼ାକ ତା'ର ବିକାଶ ବୋଲି କହିବା ଦେନ୍ ଆମେ ପୁରା ଏଥର ବହି ଭିତରକୁ ଯିବା କ'ଣ ରହିଛି ଜିନିଷଟା ଆମେ ଜାଣିବା ଦେଖ ପ୍ରଥମ ଯେଉଁ ମୁଁ ପଏଣ୍ଟଟା ନେଇଛି କରନା ନେଇଛି ବୁଦ୍ଧି ଯେଉଁଟାକି ଗ୍ରୋଥ୍ ବୋଲି କୁହନ୍ତି ଗ୍ରୋଥ୍ ଆମେ ଯଦି କହିବା ଯେଉଁଟାକି ଯେହେତୁ ଆମେ ଏଠି ଶିଶୁ କ୍ଷେତ୍ରରେ ପଢ଼ୁଛନ୍ତି ମଣିଷ କ୍ଷେତ୍ରରେ ପଢ଼ୁଛନ୍ତି ଯେଉଁଟାକି ଶାରୀରିକ ବୁଦ୍ଧି ବା ଓଜନ ଏବଂ ଉଚ୍ଚତାକୁ ବୁଝାଏ ଦେଖ ଯଦି ଆମେ ଗ୍ରୋଥ୍ କହିବା ଜଣେ ଶିଶୁ ଜଣେ ବା ଜଣେ ମଣିଷ ଜଣେ ବ୍ୟକ୍ତି ତା'ର ଶାରୀରିକ ବୃଦ୍ଧିକୁ ବୁଝାଇବ ଦେଖନ୍ତୁ ଆମେ ଯେତେବେଳେ ଦେଖିବା ଛୋଟ ଛୋଟ ହାଟ ଥାଏ ଆସ୍ତେ ଆସ୍ତେ ବଢ଼ିଥାଏ ବଢ଼ିଲା ପରେ ତା'ର ଓଜନ ମଧ୍ୟ ବୃଦ୍ଧି ହୋଇଥାଏ ତା'ର ଉଚ୍ଚତା ମଧ୍ୟ ବୃଦ୍ଧି ହୋଇଥାଏ ମାନେ ବଢ଼ିଥାଏ ଯେଉଁଟାକୁ କି ଆମେ କ'ଣ କହନ୍ତି ନା ଏଗୁଡ଼ାକ ଗ୍ରୋଥ୍ ଯେତେବେଳେ ଆମେ କହିବା ଯେଉଁଟାକି ପରିମାଣାତ୍ମକ ଯେଉଁଗୁଡ଼ାକ ଆମେ ମାପିପାରିବା ସେଗୁଡ଼ିକ ହେଉଛି ଆପଣଙ୍କର କନା ବୁଦ୍ଧି ଯେଉଁଗୁଡ଼ାକ ମାପିପାରିବା ବା ଯେଉଁଟାକ ମେଜରେବୁଲ୍ ବା ପରିମାଣାତ୍ମକ ସେଗୁଡ଼ାକ ବୁଦ୍ଧି ଇଟ୍ ମିନ୍ସ ମନେ ରଖନ୍ତୁ ଯଦି ଆମେ ଶରୀରର ବୁଦ୍ଧି କଥା କହିବା ଜଣେ କେତେ କେଜି ଓଜନ ହୋଇଯିବା 2 kg କି 5 kg ତାକୁ ଆମେ ମାପିକି କହିଦେଲେ ଦେନ୍ ଆମେ ଯଦି ଉଚ୍ଚତା କହିବା ସେ କେତେ ଫୁଟ କେତେ ଇଞ୍ଚ କେତେ ଫୁଟ ଆମେ ଯେଉଁଟାକି ଆମେ ସେଇଟା ମାପିକି କହିଦେବା ଯେଉଁଟାକି ବୁଦ୍ଧି ବୋଲି କୁହାଯାଏ ଯେଉଁଟାକି ପରିମାଣାତ୍ମକ ବା ତାକୁ ଆମେ ପରିମାଣ ବା ମାପିପାରିବା ଯେଉଁଟାକି ପରିମାଣାତ୍ମକ ବୁଦ୍ଧି ହୋଇଥାଏ ଦେନ୍ ଆମେ ରହିଛନ୍ତି ବିକାଶ ବିକାଶ ଆମେ କାହାକୁ କହିବାରେ ବିକାଶ ତୁମ ସାଙ୍ଗ ନୁହେଁ ଯେଉଁ ଆପଣଙ୍କ ସହିତ ବିଏଡ଼୍ କରୁଥିଲା ବା ସିଟି କରୁଥିଲା ସେ ବିକାଶ କଥା ମୁଁ କହୁନି ଏଠି ମୁଁ ବିକାଶ କହୁଛି ଯେଉଁଟାକି ଆପଣଙ୍କର ଡେଭଲପମେଣ୍ଟ ଡେଭଲପମେଣ୍ଟ ମିନ୍ସ ମନେକର ଆମେ ଯେଉଁ ବୁଦ୍ଧିଟା ଘଟିଲା ଶରୀର ଆସ୍ତେ ଆସ୍ତେ ଆମର ଗୋଡ଼ଟା ବଢ଼ିଲା କିମ୍ବା ଆମର ହାତର ସାଇଜ୍ ବଢ଼ିଲା ଏବଂ ଶକ୍ତିଶାଳୀ ହେଲା ଯେଉଁ ଆମେ ବିଭିନ୍ନ କାର୍ଯ୍ୟ କଲେ ଯେଉଁଟା ମନେକର ହାତ ବଢ଼ିବା ସାହାଯ୍ୟରେ ଆମେ ଗୋଟେ ଜିନିଷକୁ ଧରିଲେ ବା ଛୁଇଁବା ପାଇଁ ଚେଷ୍ଟା କଲେ ବା ଆମେ ଲେଖିବା ପାଇଁ ଚେଷ୍ଟା କଲେ କିମ୍ବା ଆମେ ଆଖି ସାହାଯ୍ୟରେ ପଢ଼ିବା ପାଇଁ ଚେଷ୍ଟା କଲେ ଯେଉଁଟାକି ଆମେ କ'ଣ ନା ଏଗୁଡ଼ିକ କରନା ଗୋଟେ ଗୋଟେ କାର୍ଯ୍ୟ ବୁଝେଇଲା ଯେଉଁଗୁଡ଼ାକି ଆମେ କାମରେ କରନ୍ତି ସେଗୁଡ଼ାକ ହେଉଛି ବିକାଶ ବୁଝିପାରିଲ ମନେକର ମୋର ହାତଟା ବୃଦ୍ଧି ହେଲା ମୁଁ ଯେଉଁ ଖାଇବା କାର୍ଯ୍ୟଟା କଲି ବା କାର୍ଯ୍ୟ ଦକ୍ଷତା ମୋର ବଢ଼ିଲା ସେଇଟା ହେଉଛି ବିକାଶ ଏବଂ ଯେଉଁଟାକି ଶାରୀରିକ ବୃଦ୍ଧି ବା ଯେଉଁଟାକି ଆମେ ଗ୍ରୋଥ୍ ବୋଲି କହନ୍ତି ଓଜନ ଉଚ୍ଚତା ଯେକୌଣସି ପରିମାଣରେ ଆସ୍ତେ ଆସ୍ତେ ବଢ଼ୁଥିବ ସେଇଟା ହେଉଛି ଆମର ବୃଦ୍ଧି ବିକାଶଟା ଆମର ଫଙ୍କସନାଲ ଯେଉଁଟାକି ଆମେ ଫଙ୍କସନ୍ ଦେଖନ୍ତୁ ଯେଉଁଟାକୁ ଆମେ କହନ୍ତି ଗୁଣ ବା ଏଇଟା ହେଉଛି କ୍ୱାଲିଟେଟିଭ୍ ଗୁଣାତ୍ମକ ବୁଦ୍ଧିଟା ଆପଣଙ୍କର ଯେତେବେଳେ ପରିମାଣାତ୍ମକ ହୋଇଥାଏ ଆପଣଙ୍କର ଯେଉଁଟାକି ବିକାଶଟା କ'ଣ ହୋଇଥାଏ ନା ଏଇଟା ହେଉଛି ଆପଣଙ୍କର ଗୁଣାତ୍ମକ ଏଇଟା ଗୁଣକୁ ବୁଝାଉଛି ଜଣଙ୍କ ଭିତରେ କେତେ ଗୁଣ ବିକଶିତ ହେଉଛି ଯେଉଁଟାକି ବୁଝାଉଛି ଦେନ୍ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥିବ ଦେଖିବ ଆପଣଙ୍କର ବୁଦ୍ଧିଟା ହେଉଛି କ'ଣ ନା
ପରିମାଣାତ୍ମକ ଏବଂ ବିକାଶତା ହେଉଛି ଗୁଣାତ୍ମକ। ଏହି ଦୁଇଟି ଜିନିଷକୁ ସମସ୍ତେ ମନେ ରଖିଥିବ, ପୁରା ଡାଇରେକ୍ଟ ବିଟ୍ରୁ ମଧ୍ୟ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥାଏ। ଦେନ୍ ଆମେ ଦେଖିବା କ'ଣ ନା, ବିକାଶର ମୂଳ ନୀତି ଯେଉଁଟାକି ଆମେ କ'ଣ କରୁନା ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ। ଦେଖନ୍ତୁ ବହୁତ ସମୟରେ କ୍ୱେଶ୍ଚନ୍ ଆସିଥାଏ, ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଛଅଟି ପ୍ରିନ୍ସିପଲ୍ ନେଇଛି କ'ଣ ନା, ପ୍ରଥମେ ରଖିଛି ବିକାଶ ବଂଶଗତ ଏବଂ ପରିବେଶ ଦ୍ୱାରା ଆପଣଙ୍କର ପ୍ରଭାବିତ, ଏବଂ ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରିଥାଏ, ଏବଂ ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ଅଲଗା, ଏବଂ ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଏହା ସହିତ ପ୍ରାରମ୍ଭିକ ଅବସ୍ଥାରେ ବିକାଶ ଅତି କ୍ଷିପ୍ର ହୋଇଥାଏ, ଦେନ୍ ଆପଣଙ୍କର ସମସ୍ତ ବିକାଶ ମଧ୍ୟରେ ସମ୍ପର୍କ ନିବିଡ଼ ରହିଥାଏ। ସମସ୍ତ ଜିନିଷକୁ ଆମେ ଆଲୋଚନା କରିବା। ଦେଖ, ପ୍ରଥମେ ଯେଉଁ ପଏଣ୍ଟଟା ମୁଁ ରଖିଛି କ'ଣ ନା, ବିକାଶ ହେଉଛି ଆପଣଙ୍କର କ'ଣ ନା, ଯେଉଁଟାକି ବଂଶଗତ ଏବଂ ପରିବେଶ। ମନେ ରଖନ୍ତୁ, ଏଚ୍ ଇଣ୍ଟୁ ଇ, ଇଟ୍ ମିନ୍ସ ଏଚ୍ ଇଣ୍ଟୁ ଇ ମିନ୍ସ ମାନେ ହେରିଡ଼ିଟି ଏଣ୍ଡ ଆପଣଙ୍କର ଏନ୍ଭାରମେଣ୍ଟ। ଏନ୍ଭାରମେଣ୍ଟ ଏବଂ ହେରିଡ଼ିଟି ଦ୍ୱାରା ବିକାଶ ପ୍ରଭାବିତ ହୋଇଥାଏ। ମନେକର ମୁଁ କହି ରଖୁଛି, ଜଣେ ପିଲା ଜନ୍ମ ହେଇଛି ଗୋଟେ ସୁସ୍ଥ ପରିବାରରେ, ତାଙ୍କ ପିତାମାତା ବହୁତ ସୁସ୍ଥ, ତାଙ୍କ ଭିତରେ କୌଣସି ବି ବଂଶଗତ ଗୁଣ ମାନେ ବଂଶଗତ ରୋଗ ନାହିଁ ବା କୌଣସି ମାନେ ଡିଫେକ୍ଟ ନାହିଁ ପିତାମାତାଙ୍କ ପାଖରେ। ଯେତେବେଳେ ତାଙ୍କ ପାଖରୁ ଗୋଟେ ସୁନ୍ଦର ଶିଶୁଟେ ଜନ୍ମ ହେବ, ସେ ମଧ୍ୟ ସେଇ ଅନୁସାରେ ବିକାଶ ପାଏ ମାନେ ବିଭିନ୍ନ ଯେତେବେଳେ ପରିବେଶ ପାଇବ, ପିତାମାତାଙ୍କ ପାଖରେ ଥିବା ଯେଉଁ ଗୁଣଟା ତାଙ୍କ ପାଖକୁ ଟ୍ରାନ୍ସଫର୍ ହେଇଥିବ DNA ବା ଆପଣଙ୍କର ଗୁଣସୂତ୍ର ମାଧ୍ୟମରେ, ସେଇଟା ଯେତେବେଳେ ଉତ୍ତମ ପରିବେଶ ପାଇବ ସେତେବେଳେ ସେ କ'ଣ ନା, ସେଇଟା ପ୍ରଭାବିତ ହେବ। ଯେଉଁଟାକି ବଂଶଗତ କାରଣ ଆପଣଙ୍କର ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ, ଯେଉଁଥିପାଇଁ ଆମେ ବିକାଶକୁ DHSE, ଇଟ୍ ମିନ୍ସ ହେରିଡ଼ିଟି ଆଣ୍ଡ ଏନ୍ଭାରମେଣ୍ଟ ମାନେ ବିକାଶ ମାନେ ଅଙ୍ଗାଙ୍ଗୀ ଭାବରେ। ଯଦି ଆମେ ଗୋଟେ ବିକାଶକୁ ମୁଦ୍ରା କହିବା, ତା'ର ଦୁଇଟି ସାଇଡ଼୍ ଆପଣଙ୍କର ଗୋଟେ ରହିବ ବଂଶଗତ ଏବଂ ପରିବେଶ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଜିନିଷଟାକୁ ସମସ୍ତଙ୍କୁ ମନେ ରଖିବା ପାଇଁ ପଡ଼ିବ, ଯେଉଁଟାକି ବଂଶଗତ ଗୁଣ ଦ୍ୱାରା ତା'ର ଦେଖନ୍ତୁ ତାଙ୍କର ଭବିଷ୍ୟତରେ ଯଦି ପିତାମାତାଙ୍କର ସ୍ୱଭାବ ପିଲାମାନଙ୍କ ପାଖରେ ସ୍ୱଭାବ ଦେଖିବା ପାଇଁ ମିଳିବ। ଯଦି ପିତାମାତାଙ୍କ ସୁସ୍ଥ ଥିବେ, ହେଲ୍ଦି ଥିବେ, ମାନେ ପିଲାମାନେ ମଧ୍ୟ ସେମିତି ହୁଅନ୍ତି, କାହିଁକିନା ଏଇଟା ଅଧିକାଂଶ କ୍ଷେତ୍ରରେ ହୋଇଥାଏ। କାହାଦ୍ୱାରା ନା, ଯେଉଁଟାକି ଆପଣଙ୍କର ବଂଶଗତ ଏବଂ ଆପଣଙ୍କର ପରିବେଶ ଦ୍ୱାରା। ମନେକର ଅଧିକାଂଶ ସମୟରେ ଦେଖିଥିବ ଯେ ଗୋଟେ ଡକ୍ଟରର ପିଲା ଡକ୍ଟର ହେଇଯାଏ, ଇଟ୍ ମିନ୍ସ କାହିଁକିନା ତାଙ୍କ ପିତାମାତା ବେଳେବେଳେ ଡକ୍ଟର ଥିବେ, ତାଙ୍କ ପୁଅ ଡକ୍ଟର ହେଇଯିବ, କାହିଁକିନା ସେତେବେଳେ ତାଙ୍କର ବଂଶଗତ ଗୁଣଟା ଯେଉଁ ତାଙ୍କର ଗୁଣସୂତ୍ର ରହିଛି, ଯେଉଁଟାକି ଆପଣଙ୍କର ବଂଶଗତ ଗୁଣ ପ୍ରଭାବିତ ହେଉଛି, କାହିଁକିନା ସେ ସେଇଭଳିଆ ଏନ୍ଭାରମେଣ୍ଟ ଭିତରେ ରହୁଛନ୍ତି, ତାଙ୍କ ପିତା ଡକ୍ଟର ମାତା ଡକ୍ଟର, ଯାହାଦ୍ୱାରା କି ସେ ସେଇ ପରିବେଶରେ ପ୍ରଭାବିତ ହେଉଛନ୍ତି, ଏବଂ ଯାହାଦ୍ୱାରା ତାଙ୍କର ଭବିଷ୍ୟତରେ ମଧ୍ୟ ଠିକ୍ ସେହିପରି ଭାବରେ କାର୍ଯ୍ୟ କରୁଛନ୍ତି। ଦେନ୍ ଆପଣଙ୍କର ରହିଛି କ'ଣ ନା, ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରିଥାଏ। ଦେଖ, ବିକାଶ ଏକ ନିର୍ଦ୍ଦିଷ୍ଟ ମାନେ ଦିଗରେ ଗତି କରିଥାଏ, ମିନ୍ସ ଆମେ ଧର ମନେ କରିବା ଗୋଟେ ପିଲା କ'ଣ ଗୋଟେ ଦିନ ଭିତରେ ସେ କଥା କହିଦେବ ନା, ଗୋଟେ ଦିନ ଭିତରେ ପୁରା 5 ଫୁଟ ହେଇଯିବ ମାନେ 2 ଫୁଟରୁ 5 ଫୁଟ ହେଇଯିବ, ସେମିତି ତ ହେଇପାରିବନି ନା। ସେ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ବା ଗୋଟେ ସ୍ପେସିଫିକ୍ ୱେରେ ପରିଚାଳିତ ହେବା ଦରକାର, ଯେଉଁଟାକି ଆପଣ ନିର୍ଦ୍ଦିଷ୍ଟ ବେଗରେ କିପରି ନା, ଗୋଟେ ପାହାଚ ପରେ ଗୋଟେ ପାହାଚ ଧୀରେ ଧୀରେ ସେ ବୃଦ୍ଧି ହୋଇଥାଏ। ଯେମିତି ଆମେ ପ୍ରଥମେ କ'ଣ କହୁଛନ୍ତି, ଶୈଶବାବସ୍ଥା, ତା'ପରେ ବାଲ୍ୟବସ୍ଥା ଆସୁଛି, ତା'ପରେ କୈଶୋର ଅବସ୍ଥା ଆସୁଛି, ତା'ପରେ ପରିଣତ ଅବସ୍ଥା ଆସୁଛି, ତା'ପରେ ବାର୍ଦ୍ଧକ୍ୟ ମାନେ ଅବସ୍ଥା ଆସୁଛି, କାହିଁକିନା ସେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ରେ ବା ଗୋଟେ ୱେରେ ସେ କ'ଣ ନା ଆସ୍ତେ ଆସ୍ତେ ବଢ଼ି ଚାଲୁଛି, ଯେଉଁଟାକି ସେମାନଙ୍କର ବିକାଶର ଦିଗଟା ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଆପଣଙ୍କର ପରିଚାଳିତ ହୁଏ। ଯେମିତି ନର୍ମାଲି ମଧ୍ୟ ଆମେ ଦେଖିବା, ପ୍ରଥମେ ଶିଶୁଟି କ'ଣ କରିବ ନା, ପେଟେଇବା ଆରମ୍ଭ କରିବ, ତା'ପରେ ଗୁରୁଣ୍ଡିବା ଆରମ୍ଭ କରିବ, ପ୍ରଥମେ ପେଟେଇବ, ତା'ପରେ ଗୁରୁଣ୍ଡିବ, ତା'ପରେ ଆସ୍ତେ ଆସ୍ତେ ଠିଆ ହେବ, ତା'ପରେ ଚାଲିବା ପାଇଁ ଚେଷ୍ଟା କରିବ, ତା'ପରେ ଦୌଡ଼ିବ, ତା'ପରେ ତ ପୁରା ଡ୍ୟାନ୍ସ କରି ରକ୍ଷଷ୍ଟାର ହେବ। ଆସ୍ତେ ଆସ୍ତେ ସେ ତାର କ'ଣ ନା, ବିକାଶଟା ଗୋଟେ ପରେ ଗୋଟେ ଆପଣଙ୍କର ପର୍ଯ୍ୟାୟ କ୍ରମେ ସେ ବିକାଶ ଘଟିଥାଏ ବା ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ ହୁଏ। ଆମେ ନର୍ମାଲି କହିପାରିବାନି ଗୋଟେ ଦିନର ଶିଶୁ କାଲି ଯାଇକରି ଆପଣଙ୍କର ଗୋଟେ 2 ଦିନର ସେ 10 ଫୁଟ ହେଇଯିବ, 5 ଫୁଟ ହେଇଯିବ, ସେଇଟା ସମ୍ଭବ ନୁହେଁ। ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ ହୋଇଥାଏ ବିକାଶ। ଦେନ୍ ନେକ୍ସଟ ପଏଣ୍ଟ କ'ଣ ରହୁଛି ନା, ଯେ ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ଅଲଗା। ଦେଖ, ଆମେ ସମସ୍ତେ ଜାଣିଛନ୍ତି ଇଣ୍ଡିଭିଜୁଆଲ ଡିଫରେନ୍ସେସ୍, କାହିଁକିନା ସମସ୍ତଙ୍କ ପାଖରେ ସମାନ ବିକାଶର ଧାରା ହୋଇନଥାଏ। ଦେଖ, କାହାର ଆପଣଙ୍କର ବିକାଶ ଯଦି ଆମେ ଦେଖିବା, ଝିଅ ପିଲାମାନଙ୍କର ଯଦି ଆମର ବିକାଶ 12 ବର୍ଷରେ ହୋଇଥାଏ, ଏବଂ ପୁଅ ବା ଆମର ବାଳିକାମାନଙ୍କର ଯଦି 12 ବର୍ଷରେ ହୋଇଥାଏ, ବାଳକମାନଙ୍କର 14 ବର୍ଷରେ ବିକାଶ ଦେଖିବା ପାଇଁ ମିଳିଥାଏ। ଯେଉଁଟାକି ଆପଣଙ୍କର କ'ଣ ନା, ପ୍ରତ୍ୟେକ ବ୍ୟକ୍ତି ପାଖରେ ବିକାଶର ଧାରା ମାନେ ଅଲଗା ଅଲଗା। କେତେକ ମାନେ ଯଦି ଆମେ ଦେଖିବା କେତେକ କ୍ଷେତ୍ରରେ ଏମିତି ବୁଦ୍ଧିବାନ ଲୋକ ଅଛନ୍ତି ଯେ ତାଙ୍କର ଅଧିକ ଶୀଘ୍ର ଶୀଘ୍ର ଯେଉଁଟାକି ଆପଣଙ୍କର ବିକାଶ ହୋଇଥାଏ, ଯେଉଁଥିପାଇଁ କି ସେଇଟା ସମସ୍ତଙ୍କ ପାଖରେ ନିର୍ଦ୍ଦିଷ୍ଟ, ଯେହେତୁ ଆମେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଏମିତି ବି
ଗୋଟେ ମା' ପେଟରୁ ଯେତେବେଳେ ଟ୍ୱିନ୍ସ ଜନ୍ମ ହେଉଛନ୍ତି, ଦୁଇ ଜଣଙ୍କ କ୍ଷେତ୍ରରେ ମଧ୍ୟ ବିକାଶର ଧାରା ମାନେ ଡିଫରେଣ୍ଟ ୱେରେ ହୋଇଥାଏ। ଜଣଙ୍କର ଶୀଘ୍ର ବିକାଶ ହୋଇଗଲା ବେଳେ ଆଉ ଜଣଙ୍କର ଧୀରେ ଧୀରେ ହୋଇଥାଏ। ସେଥିପାଇଁ କ'ଣ ନା ବିକାଶର ଧାରା ସମସ୍ତଙ୍କ ପାଖରେ ସମାନ ନୁହେଁ ଏବଂ ଏଥିରେ ମଧ୍ୟ ଆମକୁ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ଦେଖିବା ପାଇଁ ମିଳେ, ଯାହାଦ୍ୱାରା କି ଗୋଟିଏ ଶିଶୁ ଏକ ବୟସରେ, ମନେକର ଆମେ ଗୋଟେ ଶ୍ରେଣୀରେ ପଢ଼ୁଛନ୍ତି ପ୍ରଥମ ଶ୍ରେଣୀ, ପ୍ରଥମ ଶ୍ରେଣୀରେ ମିନିମମ୍ ବର୍ଷ ଛଅ ବର୍ଷ ବୟସରେ ସମସ୍ତେ ପ୍ରାୟ ଥାଆନ୍ତି, କିନ୍ତୁ ସେତେବେଳେ ଗୋଟିଏ ଶ୍ରେଣୀର ସମାନ ବର୍ଷର ପିଲାମାନେ ଥିଲେ ମଧ୍ୟ ଗୋଟିଏ ଜିନିଷକୁ ଜଣେ ଶୀଘ୍ର ବୁଝୁଥିଲା ବେଳେ ଅନ୍ୟ ଜିନିଷଟିକୁ ଜଣେ ଶୀଘ୍ର ବୁଝିପାରିବ ନାହିଁ, ଯେଉଁଟାକି ସମସ୍ତଙ୍କ କ୍ଷେତ୍ରରେ ବିକାଶର ଧାରା ଅଲଗା ହୋଇଥାଏ ବା ଇଣ୍ଡିଭିଜୁଆଲ୍ ଡିଫରେନ୍ସ ପାଇଁ ଆପଣଙ୍କର ଯେଉଁଟାକି ଆପଣଙ୍କର ବିକାଶଟା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଦେନ୍ ନେକ୍ସଟ ପଏଣ୍ଟ କ'ଣ ରହୁଛି ନା ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଦେଖ, ଯଦି ଆମେ ଦେଖିବା ବିକାଶଟା ଗୋଟେ ଧାରାବାହିକ ଗୋଟେ ଧାରାରେ ହୋଇଥାଏ। ଦେଖ, ଗୋଟେ ଗୋଟେ ଜିନିଷ ଆମେ ଶିକ୍ଷା ପାଆନ୍ତି, ପ୍ରଥମେ ଆମେ କହିବାଟା ମାନେ ଶୁଣିବାଟା ଶିଖନ୍ତି, ତା'ପରେ କହିବାଟା ଶିଖନ୍ତି, ତା'ପରେ ପଢ଼ିବାଟା ଶିଖନ୍ତି, ତା'ପରେ ଲେଖିବାଟା ଶିଖନ୍ତି। କାହିଁକିନା ଗୋଟେ ପରେ ଗୋଟେ ଦକ୍ଷତା ନିର୍ଦ୍ଦିଷ୍ଟ ଭାବରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଗୋଟେ ବିକାଶ ହେଲେ ଅନ୍ୟଟି ହେବ। ମନେକର ଜଣେ ଶିକ୍ଷାଗତ ମାନେ କୃତିତ୍ୱ ପାଇବ, ସେ ତା'ପରେ ସେ ବୃତ୍ତି ପାଇବ, ବୃତ୍ତି ପାଇବ ତା'ର ଦୈନନ୍ଦିନ ଜୀବନରେ ଆବଶ୍ୟକ ହେଉଥିବା ବିଭିନ୍ନ ଦକ୍ଷତା ମଧ୍ୟ ଆସ୍ତେ ଆସ୍ତେ ପାଇପାରିବ, ଯେଉଁଟାକି କ'ଣ ନା ବିକାଶ ଏକ ଧାରାବାହିକ ପ୍ରକ୍ରିୟା। କାହିଁକିନା ସେ ଆସ୍ତେ ଆସ୍ତେ ଶିକ୍ଷା କରିଥାଏ, ମାନେ ଗୋଟେ ଦିନର ସେ କୌଣସି ଜିନିଷ ବା ରାତାରାତି ସବୁ ଶିଖିନଥାଏ, ଆସ୍ତେ ଆସ୍ତେ ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ଆପଣଙ୍କର ବିକାଶ ଘଟିଥାଏ, ବା ଯେଉଁଟାକି ଆମେ ବିକାଶ ଏକ ଧାରାବାହିକ ପ୍ରକ୍ରିୟା ବୋଲି ଆମେ କହିଥାନ୍ତି। ଦେନ୍ ଆପଣଙ୍କର ରହିଛି କ'ଣ ନା ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶର ଅତି କ୍ଷିପ୍ର। ଦେଖ, ଯଦି ନର୍ମାଲି ଆମେ ଶିଶୁଟିଏ ଦେଖିବା, ଦେଖିବ ସେ ଜନ୍ମ ହେବାର 2-3 ବର୍ଷ ମଧ୍ୟରେ ବା ଯେଉଁଟାକି ତାଙ୍କର ପ୍ରାରମ୍ଭିକ ଅବସ୍ଥାରେ ତା'ର ବିକାଶଟା ବହୁତ ଧୀରେ ହୋଇଥାଏ, ଯେଉଁଟାକି ଆମେ ଜାଣିନିଅନ୍ତି। ଜନ୍ମ ପରେ ଯେତେବେଳେ ପିଲାଟି ସୃଷ୍ଟି ହୁଏ ବା ଜନ୍ମ ହୁଏ, ତା'ପରେ ଆମେ କ'ଣ ନା ଆମେ ନିଜେ ବି ଦେଖିଲେ ଆମେ ଜାଣିପାରିବା ପିଲାଟିର ବିକାଶ ଘଟୁଛି, କିନ୍ତୁ ତା'ପରେ କିଛି ସମୟ ମାନେ ଧୀମା ହୋଇଯାଏ, ତା'ପରେ ପୁଣି କୈଶୋର ଅବସ୍ଥାରେ ମାନେ ଯେଉଁ ବୁଦ୍ଧି ମାନେ ଯେଉଁ ବିକାଶର ଧାରାଟା ପୁଣି ବଢ଼ିଯାଏ। ଦେଖ, ଏହା ଆମର କ'ଣ ଆମେ ବୁଝୁଛନ୍ତି ନା ନା ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଗୁଣ, ବିଭିନ୍ନ ଜିନିଷ, ମନେକର ବ୍ୟକ୍ତିତ୍ୱ, ତା'ପରେ ଆତ୍ମୀୟ ବା ବିଭିନ୍ନ ଜିନିଷ ତା'ର ବିକାଶ ଗତି କରିଥାଏ, ଯାହାଦ୍ୱାରା କି ସେ ବିଭିନ୍ନ ସମୟରେ ବିଭିନ୍ନ ବିକାଶର ପର୍ଯ୍ୟାୟଟା ବା ବିକାଶର ଯେଉଁ ଗତିଟା ରହିଛି ସେଇଟା ଧୀର ଏବଂ ମନ୍ଥର ହୋଇଥାଏ, ଯାହାଦ୍ୱାରା କି ସେ ଗୋଟେ ଗୁଣ ପରେ ଗୋଟେ ଗୁଣ ଶିଖିବା ପାଇଁ ଚେଷ୍ଟା କରେ ଏବଂ ସେ ଆସ୍ତେ ଆସ୍ତେ ତା'ର ବିକାଶର ଚରମ ସୀମାରେ ପହଞ୍ଚେ। ଦେଖନ୍ତୁ, ବିକାଶ ପାଇଁ ନିର୍ଦ୍ଦିଷ୍ଟ ବୟସ ନାହିଁ, ଜୀବନ ସାରା ଆପଣଙ୍କର ବିକାଶ ଚାଲିବ, ଯେତେବେଳେ ବି ଚାହିଁବ ବିକାଶ ହୋଇଯିବ, କିନ୍ତୁ ବୁଦ୍ଧିଟା ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ବନ୍ଦ ହୋଇଯାଇଥାଏ, କିନ୍ତୁ ବିକାଶଟା ଆପଣଙ୍କର କଣ୍ଟିନ୍ୟୁଅସ୍ ଚାଲିଥାଏ, ଡେଭଲପମେଣ୍ଟ ଇଜ୍ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଦେନ୍ ଆପଣଙ୍କର ହେଉଛି ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ରହିଥାଏ। ଦେଖ, ସମସ୍ତ ଦେଖନ୍ତୁ ସବୁ ଜିନିଷ ଭିତରେ ସେ ଆପଣଙ୍କର ମାନେ ନିର୍ଦ୍ଦିଷ୍ଟ ସମ୍ପର୍କ ଥାଏ। ଦେଖ, ଆମେ ଯେଉଁ କହୁଛନ୍ତି ଶାରୀରିକ ବିକାଶ, ତା'ପରେ ଆମର ଅଛି ମାନସିକ ବିକାଶ, ତା'ପରେ ସାମାଜିକ ବିକାଶ, ଆବେଗିକ ବିକାଶ, ନୈତିକ ବିକାଶ, ଇଟ୍ ମିନ୍ସ ଫିଜିକାଲ ଡେଭଲପମେଣ୍ଟ, ମେଣ୍ଟାଲ ଡେଭଲପମେଣ୍ଟ, ଇମୋସନାଲ ଡେଭଲପମେଣ୍ଟ, ମୋରାଲ ଡେଭଲପମେଣ୍ଟ, ଏଗୁଡ଼ାକ ଯେଉଁ ରହିଛି ଏଗୁଡ଼ିକ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ପରସ୍ପର ସହିତ ଜଡ଼ିତ। ମନେକର ସାମାଜିକ ବିକାଶ ହେଲା, ଶିଶୁର ମାନସିକ ବିକାଶ ହେଲା, ତେବେ ତା'ର ସାମାଜିକ ବିକାଶ ମଧ୍ୟ ତ୍ୱରାନ୍ୱିତ ହେବ। ମନେକର ସାମାଜିକ ବିକାଶ ହେଲା, ସମାଜ ସହିତ ତା'ର ଆବେଗ ଏବଂ ନୈତିକ ବିକାଶ ମଧ୍ୟ ଜଡ଼ିତ ହୋଇଥାଏ, ଯାହାଦ୍ୱାରା କି ଗୋଟେ ପରେ ଗୋଟେ ଜିନିଷ ଆପଣଙ୍କର ମାନେ ପ୍ରଭାବ ମାନେ ଜଡ଼ିତ। ଯଦି ଗୋଟେ ପିଲା ସବୁଠାରେ ବିକାଶ ହୋଇଗଲା, ମାନସିକ ବିକାଶ ଭଲ ହେଲାନି, ତେବେ ତାହା ମଧ୍ୟ ବିକାଶରେ ମାନେ ବହୁତ ବାଧା ସୃଷ୍ଟି କରିବ। ସେଇଥିପାଇଁ ପ୍ରତ୍ୟେକ ବିକାଶ ବା ଯେଉଁ ଡେଭଲପମେଣ୍ଟର ବିଭିନ୍ନ ଡେଭଲପମେଣ୍ଟ ମଧ୍ୟରେ କୋଅର୍ଡିନେସନ୍ ବା ଆପଣଙ୍କର ରିଲେସନ୍ ମାନେ କ୍ଲୋଜଲି ରିଲେସନ୍ ରହିଛି ଆପଣଙ୍କର, ସେ ଶାରୀରିକ ବିକାଶ ହେଉ କି ମାନସିକ ବିକାଶ ହେଉ କି ଆବେଗିକ ବିକାଶ ହେଉ କି ଆପଣଙ୍କର ନା ଆପଣଙ୍କର ଯାହା ବି ବିକାଶ ହେଉ, ସବୁ ଭିତରେ ସମ୍ପର୍କ ରହିଛି। ଦେନ୍ ଦେଖନ୍ତୁ, ଏଥିରୁ ମଧ୍ୟ ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣଙ୍କର ଥିବ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶ ସହିତ ଜଡ଼ିତ ନୁହେଁ ବା ବିକାଶ ସହିତ ସମ୍ପର୍କିତ ନୁହେଁ, ଏମିତି ମଧ୍ୟ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣଙ୍କର ଆସିବ, ଯେଉଁଟାକି ମୁଁ ଆପଣଙ୍କୁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଦେଲେ ଆପଣଙ୍କୁ ବି କୌଣସି ଡାଉଟ୍ ରହିବନି। ଦେନ୍ ଆମେ ନେକ୍ସଟକୁ ଯିବା, ଯେଉଁଟାକି ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ, ଷ୍ଟେଜେସ୍ ଯେଉଁଟାକି ଆପଣଙ୍କର ବିଭିନ୍ନ ପର୍ଯ୍ୟାୟ ବା ସୋପାନ, ମାନେ ଆପଣଙ୍କର ବିକାଶର ବିଭିନ୍ନ ପର୍ଯ୍ୟାୟ ବା ସୋପାନ କ'ଣ କ'ଣ ରହିଛି। ଦେଖନ୍ତୁ, ଏଥିରୁ ମୁଁ କହିଦେଲି ନିଶ୍ଚିନ୍ତ ଭାବରେ ଏଇ କ୍ଲାସ୍ରୁ ଆପଣଙ୍କୁ 3 ମାର୍କ କିମ୍ବା 4 ମାର୍କ ପରୀକ୍ଷାରେ ଦେଖିବା ପାଇଁ ମିଳିବ, ବିକଜ୍ ଏଇଠୁ ଆପଣଙ୍କର ନିଶ୍ଚିନ୍ତ ଭାବରେ ଗୋଟେ କ୍ୱେଶ୍ଚନ୍ ଆସିବ। ଦେଖ, ଯଦି ଆମେ ନର୍ମାଲି ମୁଁ ଗୋଟେ ଚାର୍ଟ କରିଛି ଆପଣଙ୍କୁ ବୁଝେଇଦେବି। ଦେଖନ୍ତୁ, ଶୈଶବାବସ୍ଥା, ଶୈଶବାବସ୍ଥା ମିନ୍ସ ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ଜଣେ ପିଲା
ପିଲା ଯେଉଁ ଜନ୍ମ ହେଉଛି, ଜନ୍ମର 3 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ ଆମେ କ'ଣ କହନ୍ତି ନା, ସେଇଟାକୁ ଆମେ କୁହନ୍ତି ଶୈଶବ ଅବସ୍ଥା, ଯେଉଁଟାକି ଇନଫାନ୍ସି ବୋଲି ଆମେ କୁହନ୍ତି। ଦେନ୍ ଆପଣ ମନେ ରଖନ୍ତୁ, ଶୈଶବାବସ୍ଥା ପୂର୍ବରୁ ମଧ୍ୟ ଗୋଟେ ଅବସ୍ଥା ଅଛି ଯେଉଁଟାକି ଆମେ ପ୍ରାକ୍ ଶୈଶବାବସ୍ଥା ପ୍ରାୟ ଓଡ଼ିଆରେ କହିପାରିବା କି ନାହିଁ ଆଇ ଡୋଣ୍ଟ ନୋ, ବିକଜ୍ ଇଂଲିଶରେ ସେଇଟା ହେଉଛି ପ୍ରି ନେଣ୍ଟାଲ ପିରିୟଡ଼, ମାନେ ମାନେ କନସେପ୍ସନ୍ ଟୁ ବାର୍ଥ, ମାନେ ଯେତେ ଯେଉଁ ପିଲା ଯେହେତୁ ସୃଷ୍ଟି ଯେଉଁ ଦିନଠୁ ହେଉଛି ତା'ର ଜନ୍ମ ପର୍ଯ୍ୟନ୍ତ ଯେଉଁ ପିରିୟଡ଼ଟା ରହୁଛି ସେଇଟାକୁ ପ୍ରି ନେଣ୍ଟାଲ ପିରିୟଡ଼ କୁହନ୍ତି। ଯେଉଁଟାକି ଆପଣଙ୍କର ଯଦି ଥିବ, ଯେଉଁଟାକି ପ୍ରାକ୍ ମାନେ ଯେଉଁଟାକି ଶୈଶବାବସ୍ଥା ଯଦି ଥିବ ସେଇଟା ଆପଣ ଦେଇପାରିବେ, ବଟ୍ ଆପଣଙ୍କର ଯେଉଁଟାକି ଶୈଶବାବସ୍ଥା ଆପଣଙ୍କର ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଦେଖିବା ପାଇଁ ମିଳେ, ମୋତେ ଡାଇରେକ୍ଟ ଅବସ୍ଥା ପଡ଼ିଥିବ ଯେ ଆପଣଙ୍କର ଶୈଶବାବସ୍ଥାର ବୟସ କେତେରୁ କେତେ, ଆପଣଙ୍କର କୋଶ୍ଚିନ୍ ଅପସନ୍ ଥିବ, ଆପଣ ପୁରା ଡାଇରେକ୍ଟ ଏଇଟାକୁ ସ୍କ୍ରିନ୍ସଟ୍ ନେଇପାରିବେ, ନହେଲେ ଆପଣ ଲେଖିପାରିବେ ନିଜର ନୋଟ୍ସ ମାଧ୍ୟମରେ। ଦେଖ, ଯଦି କ୍ଲାସ୍ ଭଲ ଲାଗୁଛି ନା, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାରେ ଜମା ବି ହେଳା କରନି। ଦେନ୍ କୋଶ୍ଚିନ୍ ଦେଖିବା, ନେକ୍ସଟ୍ ପଏଣ୍ଟ ରହୁଛି ଆପଣଙ୍କର ବାଲ୍ୟ ଅବସ୍ଥା, ଯେଉଁଟାକି ଦେଖନ୍ତୁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆମେ ଚାଇଲ୍ଡହୁଡ଼୍ କୁହନ୍ତି, ଯେଉଁଟାକୁ ଚାଇଲ୍ଡହୁଡ଼୍ କୁହନ୍ତି ସେଇଟା ଆମର କ'ଣ। ଦେଖନ୍ତୁ ଏଇଠି ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଆସିବ, ଚାଇଲ୍ଡହୁଡ଼୍ ବା ଆପଣଙ୍କର ବାଲ୍ୟ ଅବସ୍ଥାର ବୟସ ହେଉଛି 3 ବର୍ଷରୁ 10 ବା 12 ବର୍ଷ ପର୍ଯ୍ୟନ୍ତ। ମନେ ରଖନ୍ତୁ, ଏଇଟାକୁ ମନେ ରଖିବେ, ଯଦି ଅପସନ୍ରେ ଥିବ 3-10 ଥିବ, ନହେଲେ 3-12 ଥିବ, ଦୁଇଟି ଅପସନ୍ ଭିତରୁ ଗୋଟେ ଥିବ, ସେଥିପାଇଁ ଆପଣ ମନେ ରଖନ୍ତୁ, ଏଇଟାକୁ ପୁରା ମନେ ରଖନ୍ତୁ, ମାଇଣ୍ଡ ଭିତରେ ଏଇ ଟେବୁଲ୍ଟାକୁ ପୁରା ଆଙ୍କି ଦିଅ। ଦେନ୍ ଦେଖ କୋଶ୍ଚିନ୍ କ'ଣ ଆସିବ ନା, ଯେ ବାଲ୍ୟ ଅବସ୍ଥାକୁ ଡିଫରେଣ୍ଟ ମାନେ ଦୁଇଟି ଟାଇପ୍ କରାଯାଇଛି, ଗୋଟେ ହେଉଛି ଆଦ୍ୟ ବାଲ୍ୟ ଅବସ୍ଥା ଯେଉଁଟାକି ଆର୍ଲି ଚାଇଲ୍ଡହୁଡ଼୍ ଆଣ୍ଡ ଲେଟର୍ ଚାଇଲ୍ଡହୁଡ଼୍ ବା ଆପଣଙ୍କର ପାନ୍ତ ବାଲ୍ୟ ଅବସ୍ଥା, ଏଇ ଦୁଇଟି ଭାଗରେ ବିଭକ୍ତ କରାଯାଇଛି କ'ଣ ନା ବାଲ୍ୟ ଅବସ୍ଥାକୁ। ଦେଖ ଏଠି ଆପଣଙ୍କର କୋଶ୍ଚିନ୍ ଆସେ ଯେ କେଉଁଠି ଆରମ୍ଭିକ ବା ପ୍ରାଥମିକ ବିଦ୍ୟାଳୟ ବୟସ, ସେଠି ଆପଣଙ୍କର ବୟସ ନ ଦେଇ ଦେଇଥିବ ବାଲ୍ୟ ଅବସ୍ଥା, ଆଦ୍ୟ ବାଲ୍ୟ ଅବସ୍ଥା, ପାନ୍ତ ବାଲ୍ୟ ଅବସ୍ଥା, ଏଇ ଜିନିଷକୁ ଆପଣ ମନେ ରଖିବେ। ଯଦି ଆମେ ଆଦ୍ୟ ବାଲ୍ୟ ଅବସ୍ଥା କହିବା ଯେଉଁଟାକି ସେଇଟା ହେଉଛି ପ୍ରାକ୍ ପ୍ରାଇମେରୀ ବ୍ୟବସ୍ଥା, ମିନ୍ସ ଯେତେବେଳେ ଶିଶୁଟି 3 ବର୍ଷ ହୁଏ, ପ୍ରାକ୍ ବିଦ୍ୟାଳୟ ମିନ୍ସ ସେ ଅଙ୍ଗନବାଡ଼ି ଶିକ୍ଷା ଆରମ୍ଭ କରିଥାଏ କେବେ ନା 3-6 ବର୍ଷ ମଧ୍ୟରେ, ଯେଉଁଟାକି ଆଦ୍ୟ ବାଲ୍ୟ ଅବସ୍ଥା, ଏଇଟାକି ଆପଣଙ୍କର ଅଙ୍ଗନବାଡ଼ି ଶିକ୍ଷା ବା ପ୍ରାକ୍ ପ୍ରାଇମେରୀ ଶିକ୍ଷା, ଯେଉଁଟାକି ଆପଣ ନୋଟ୍ସରେ ଲେଖନ୍ତୁ ମୁଁ ଯେଉଁଟା କହୁଛି, ଯେଉଁଟାକି ଆଦ୍ୟ ବାଲ୍ୟ ଅବସ୍ଥାରେ ଆମେ କ'ଣ କରିଦେ ନା ପିଲାର ସେଇଟା ହେଉଛି କ'ଣ ନା ପ୍ରାକ୍ ବିଦ୍ୟାଳୟ ସମୟ ବା ପ୍ରାକ୍ ବିଦ୍ୟାଳୟ ବୟସ, ଯେଉଁଥିରେ କି ସେ ପ୍ରାଥମିକ ଭାବରେ କ'ଣ ନା ମାନେ ଶିକ୍ଷା ଆରମ୍ଭ କରିଥାଏ, ଯେଉଁଟାକି ଶୁଣିବା ଏବଂ କହିବା ମାଧ୍ୟମରେ, ଯେଉଁଟାକି ଆମେ ଅଙ୍ଗନବାଡ଼ି ଶିକ୍ଷା ବୋଲି କୁହନ୍ତି। ଦେନ୍ ରହିଛି କ'ଣ ନା ପାନ୍ତ ବାଲ୍ୟ ଅବସ୍ଥା, ଦେଖନ୍ତୁ ପାନ୍ତ ବାଲ୍ୟ ଅବସ୍ଥା ବେଳକୁ ସେ କ'ଣ ନା ପ୍ରାଥମିକ ସ୍କୁଲ, ଯେଉଁଟାକି ପ୍ରାଇମେରୀ ସ୍କୁଲକୁ ଯାଇଥାଏ, ଯେଉଁଥିରେ କି ସେ ଆପଣଙ୍କର 6-10 ବର୍ଷ ବା 6-12 ବର୍ଷ। ମନେ ରଖନ୍ତୁ, ଏ ବୟସ ଗୁଡ଼ାକ ପୁରା ମାଇଣ୍ଡରେ ସେଟଅପ୍ କରନ୍ତୁ ଯଦି ଓଟିଇଟି କ୍ରାକ୍ କରିବାର ଅଛି, କାହିଁକିନା ଏଥିରୁ ପୁରା ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେନ୍ ରହିଛି କ'ଣ ନା କୈଶର ଅବସ୍ଥା, ଦେଖନ୍ତୁ ଡାଟ୍ ଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ପାର୍ଟ, କାହିଁକିନା ଏଇ ଜିନିଷଟାକୁ ଆପଣଙ୍କର ଚାପ ଓ ତାଡ଼ନାର ସମୟ କୁହାଯାଏ, କ'ଣ ନା ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଯେଉଁଟାକି ଆପଣଙ୍କର ଇଂରାଜୀରେ କୁହାଯାଏ। ଦେନ୍ ଓଡ଼ିଆରେ ସେଇଟାକୁ ଚାପ ଓ ତାଡ଼ନାର ବୟସ କାହାକୁ କୁହାଯାଏ, ଯଦି କୋଶ୍ଚିନ୍ ଆସିବ ଆଖି ବି ସେଇଟା କୈଶର ଅବସ୍ଥା, ଯେଉଁଟାକି ଏଡୋଲେସେନ୍ସ ବୋଲି କୁହାଯାଏ ବା ପ୍ରି ଏଡୋଲେସେନ୍ସ ଏବଂ ମାନେ ଲେଟର୍ ଯେଉଁଟାକି ଆପଣଙ୍କର ଏଡୋଲେସେନ୍ସ। ଦେଖନ୍ତୁ ଏଠି ଆପଣଙ୍କର କ'ଣ ରହୁଛି ନା କୈଶର ଅବସ୍ଥାର ଏଜ୍ ସ୍ପାନ୍ ଯଦି ଦେଖିବା ବା ଆମେ ବୟସ ଦେଖିବା 10-19 ବର୍ଷ ବା ଆପଣଙ୍କର 12ରୁ, ଏଇଟା ଦେଖ 10 କିମ୍ବା 12-19 ବର୍ଷ ଆପଣ ମନେ ରଖିବେ, ଯଦି ଥିବ ଅପସନ୍ରେ 10-19 ବର୍ଷ ଥିବ, ନହେଲେ 12-19 ବର୍ଷ ଥିବ, ଦୁଇଟି ଯାକରୁ ଗୋଟେ ଥିବ, ସେଥିପାଇଁ ଆପଣ ମନେ ରଖନ୍ତୁ। ଯେଉଁଟାକି ବହିରେ ଆପଣ ଯଦି ଦେଖିବେ DLED ବହି ଦେଖିବେ, DLED ବହିରେ ଆମେ ଅଥେଣ୍ଟିକ୍ ଜିନିଷରେ ଆମେ ଜିନିଷ ଉଠାଉଛେ ଯାହାକି ଆପଣଙ୍କୁ ପଢ଼ଉଛେ, କାହିଁକିନା ଆପଣମାନେ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। ଦେଖନ୍ତୁ ଏଥିରେ ଆପଣଙ୍କର କ'ଣ ନା 10 ବା 12 ବର୍ଷରୁ 19 ବର୍ଷକୁ କ'ଣ କୁହାଯାଏ ନା କୈଶର ଅବସ୍ଥା ବା ଏଡୋଲେସେନ୍ସ। ଦେନ୍ ଆପଣଙ୍କର ଏହାକୁ ମଧ୍ୟ ଦୁଇଟି କୈଶର ଅବସ୍ଥାକୁ ମଧ୍ୟ ଦୁଇଟି ପାର୍ଟରେ ଆମେ ଡିଭାଇଡ଼ କରିଛନ୍ତି, ଫାର୍ଷ୍ଟ ହେଉଛି ଆର୍ଲି ଏଡୋଲେସେନ୍ସ, ଦେନ୍ ହେଉଛି ଲେଟର୍ ଏଡୋଲେସେନ୍ସ, ଯେଉଁଟାକି ଆପଣଙ୍କର ପ୍ରାକ୍ କୈଶର ଅବସ୍ଥା ଏବଂ ପ୍ରାନ୍ତ କୈଶର ଅବସ୍ଥା। ଯେଉଁଟାକି ପ୍ରାକ୍ କୈଶର ଅବସ୍ଥା ଯଦି କହିବା, ଯେଉଁଟାକି ଆପଣଙ୍କର 10-12 ରୁ 13-14 ବର୍ଷ ଯେଉଁଟାକି ଆମେ କହନ୍ତି କ'ଣ ନା ଯେଉଁଟାକି ମାଧ୍ୟମିକ ଶିକ୍ଷା, ଯେଉଁଟାକି ଆମର 9ମ-10ମ ଶ୍ରେଣୀ ସମୟରେ, ଯେଉଁଟାକି ସବୁଠୁ ମାନେ ବେଶୀ ଇମ୍ପୋର୍ଟାଣ୍ଟ ଟାଇମ୍ ଫର୍ ଡେଭଲପମେଣ୍ଟ, ଏବଂ ସେହି ସମୟରେ ପିଲାମାନଙ୍କୁ ମାନେ ଗାଇଡ଼ କରାଯାଏ, ସେହି ସମୟରେ ଗୋଟେ ଟ୍ରାଞ୍ଜେକ୍ସନ୍ ହୋଇଥାଏ କ'ଣ ନା ସେମାନେ ଚାଇଲ୍ଡହୁଡ଼୍ରୁ ଏଡଲ୍ଟହୁଡ଼୍, ମାନେ ଆପଣଙ୍କୁ ଯେଉଁଟାକି ଆପଣଙ୍କର ଏଡଲ୍ସେନ୍ସରୁ ଏଡଲ୍ଟହୁଡ଼୍ ହୋଇଯାଏ, ଯେଉଁଟାକି ଆପଣଙ୍କର ଟ୍ରାନ୍ଜିସନାଲ୍ ପିରିୟଡ଼ କୁହାଯାଏ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣ ମନେ ରଖୁଥିବେ। ଦେନ୍ ପ୍ରାନ୍ତ ଯେଉଁ ପ୍ରାନ୍ତ କୈଶର ଅବସ୍ଥା ରହିଛି, ଯେଉଁଟାକି 13 ବା 14 ବର୍ଷରୁ 19 ବର୍ଷ,
ଯେଉଁଟାକି ନର୍ମାଲି ଆପଣ ମନେ ରଖିବେ। ଏଇଟାରୁ ଆପଣଙ୍କର ଦୁଇଟି କ୍ୱେଶ୍ଚନ୍ ଆସିବ, ଆପଣଙ୍କର ବୟସ ସ୍ପାନ୍ ପଡ଼ିପାରେ କିମ୍ବା ଚାପ ଓ ତାଡ଼ନାର ବୟସ କାହାକୁ କୁହାଯାଏ ଆପଣଙ୍କର ଆସିଥାଏ। ଦେଖନ୍ତୁ ଏହାପରେ ଯେଉଁ ରହିଛି ଆପଣଙ୍କର ଏଥିମଧ୍ୟରୁ କ୍ୱେଶ୍ଚନ୍ ବେଳେବେଳେ ଆସିନଥାଏ, ଏଗୁଡ଼ିକ ଆପଣଙ୍କର ଇମ୍ପୋର୍ଟାଣ୍ଟ ନୁହେଁ, କ୍ୱେଶ୍ଚନ୍ ଆସିନଥାଏ। ଯେଉଁଟାକି ଆପଣଙ୍କର କ'ଣ ରହିଛି ନା ଆଦ୍ୟ, ଯେଉଁଟାକି ପରିଣତ ଅବସ୍ଥା, ଯେଉଁଟାକି ଆମେ ଆଡଲ୍ଟହୁଡ୍ କୁହନ୍ତି, ଯେଉଁଟାକି ଆପଣଙ୍କର 19-60 ବର୍ଷ ଏବଂ ଆଦ୍ୟ ପରିଣତ ଅବସ୍ଥା 19-40 ବର୍ଷ ଏବଂ ପରିଣତ ଅବସ୍ଥା ହେଉଛି ଆପଣଙ୍କର 40-60 ବର୍ଷ। ଏଇଟା ଦ୍ୟାଟ୍ ଇଜ୍ ନଟ୍ ଇମ୍ପୋର୍ଟାଣ୍ଟ, ଫିର୍ ବି ଆପଣ ମନେ ରଖନ୍ତୁ ଏଜ୍ ଏ ଷ୍ଟୁଡେଣ୍ଟସ୍। ଦେନ୍ ଆପଣଙ୍କର ବାର୍ଦ୍ଧକ୍ୟ ସମୟ ଯେଉଁଟାକି ଆପଣଙ୍କର 60 ମୃତ୍ୟୁ ପର୍ଯ୍ୟନ୍ତ, ସେଗୁଡ଼ାକ ଆବଶ୍ୟକ ନୁହେଁ, ଆପଣଙ୍କର କୈଶୋର ଅବସ୍ଥା ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ ଏଇଟା ଆମର କଣ୍ଟେଣ୍ଟ କଭର୍ କଲେ ଏଇ କଣ୍ଟେଣ୍ଟ ରିଲେଟେଡ୍ କ'ଣ କ୍ୱେଶ୍ଚନ୍ ହେବ ତାହା ମଧ୍ୟ ଆମେ ଆଲୋଚନା କରିବା। ଦେଖନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି ଆପଣ ମିଶନ OTET 2021 ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି। ଯଦି ଆପଣ ସିଓର୍ଡ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ଏକ୍ଜାମ୍ରେ ଆସିଲା ଭଳିଆ ସିଲେକ୍ଟେଡ଼ କ୍ୱେଶ୍ଚନ୍କୁ ନେଇ ଆମେ ପ୍ରସ୍ତୁତ କରିଛୁ ଷ୍ଟଡି ମେଟେରିଆଲ ଏବଂ ଆପଣ ଦେଖୁଛନ୍ତି ତ କ୍ଲାସ୍। ଯଦି କ୍ଲାସ୍ ଭଲ ଲାଗୁଛି ଜାଣିଥିବା ଯେ କଣ୍ଟେଣ୍ଟ ୱାଇଜ୍ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ଏବଂ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମଧ୍ୟ ଆମ ଷ୍ଟଡି ମେଟେରିଆଲ ପାଇପାରିବେ। ଯଦି OTET Paper-1 ପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି ତେବେ ଆପଣ କେତେ ନା 499। ଦେଖନ୍ତୁ ଆମେ ଏଇ ଜିନିଷଟା ଆଲୋଚନା ପରେ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆଲୋଚନା କରିବା, ଯେଉଁଟାକି 499 ରହିଛି OTET Paper-1 ମେଟେରିଆଲ ଏବଂ OTET Paper-2 ଯେଉଁଟାକି ଆର୍ଟ୍ସ କାଟାଗୋରୀ ପାଇଁ ସେଇଟା ଆପଣଙ୍କର 549 ବା ଯେଉଁଟାକି 549 ରହିଛି ମେଟେରିଆଲ ଏବଂ ବୋଥ୍ ପେପର ଆର୍ଟ୍ସରେ ଆପଣଙ୍କ ସାଇନ୍ସ ନେଇପାରିବେ Paper-1 ଏବଂ ବୋଥ୍ ପେପର ଯଦି କିଣିବେ ଆପଣଙ୍କୁ 669 ପଡ଼ିବ। କେବଳ Paper-2 ଆର୍ଟ୍ସରେ ଉପଲବ୍ଧ, ସାଇନ୍ସ ପିଲାମାନଙ୍କ ପାଇଁ କମିଂ ସୁନ୍ ଆସିବ ଯେତେବେଳେ ମୁଁ ଡିକ୍ଲାରେସନ୍ କରିବି। ବଟ୍ ଆପଣମାନେ ଯେଉଁ ଇଂଲିଶ, ଓଡ଼ିଆ ଏବଂ ଯେଉଁ ରହିଛି ଆପଣଙ୍କର CDP ଚାଇଲ୍ଡ ଡେଭଲପମେଣ୍ଟ, ଯଦି ସାଇନ୍ସ Paper-2 ପାଇଁ ଆପଣ ଅଛନ୍ତି ତେବେ ଆପଣ ନେଇପାରିବେ, ଯେଉଁଟାକି ଆପଣଙ୍କର 299 ଆପଣଙ୍କର କେବଳ କମନ୍ ପେପର ରହିବ, ଆପଣ ଚାହିଁଲେ ନେଇପାରିବେ। ଦେଖନ୍ତୁ ଏଥିପାଇଁ ଆମକୁ ଆମର ହ୍ୱାଟ୍ସଆପ୍ ନମ୍ବର ଯେଉଁ ରହିଛି ଆପଣଙ୍କର ନା ଯେଉଁ 8352915192 ନମ୍ବରକୁ ଆପଣ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଆପଣ କଣ୍ଟାକ୍ଟ କରିପାରିବେ ଏବଂ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ PDF ଦିଆଯିବ ଏବଂ ଆପଣମାନେ ଆମକୁ କଣ୍ଟାକ୍ଟ ନମ୍ବରରେ କଲ୍ କରିପାରିବେ ଏବଂ ନିଜର ପସନ୍ଦ ଅନୁସାରେ ପେମେଣ୍ଟସ୍ କରିପାରିବେ। ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ ଏବଂ ଏକାଉଣ୍ଟରେ ଆପଣ କରିପାରିବେ ଏବଂ ଆପଣଙ୍କୁ ଖୁବ୍ ମାନେ ଆପଣଙ୍କର 14 February ପୂର୍ବରୁ ଆପଣଙ୍କୁ ଷ୍ଟଡି ମେଟେରିଆଲ ଆରମ୍ଭ ହୋଇଯିବ। ଦେଖନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ପ୍ରାଇସ୍ ବହୁତ କମ୍ ଅଛି ଏବଂ OTET ନୋଟିଫିକେସନ୍ ଆସିଲେ ଏ ପ୍ରାଇସ୍ ମଧ୍ୟ ବଢ଼ିଯିବ, ସେଥିପାଇଁ 100 ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆମର ପ୍ରାଇସ୍ ବହୁତ କମ୍ ରହିଛି। ଆପଣମାନେ ଚାହିଁଲେ ବର୍ତ୍ତମାନ ପ୍ରି ବୁକ୍ କରିପାରିବେ କିମ୍ବା ମୋତେ କଲ୍ କରିପାରିବେ କିମ୍ବା ଅର୍ଡ଼ର କରିପାରିବେ ଆପଣଙ୍କର ଡିଟେଲ୍ସ, ଆପଣଙ୍କର ଷ୍ଟଡି ମେଟେରିଆଲ। ଦେନ୍ ପିଲାମାନେ ଏଇ କ୍ୱେଶ୍ଚନ୍ ଆମେ ଏଇ ଯେଉଁ ଟପିକ୍ଟା ପଢ଼େଇଲେ ଆ ରିଲେଟେଡ଼ କ'ଣ କ୍ୱେଶ୍ଚନ୍ ଆପଣଙ୍କର ଆସିପାରିବ। ଦେଖ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣଙ୍କର, ଦେଖନ୍ତୁ ମୁଁ କହିଥିଲି କ୍ୱେଶ୍ଚନ୍ କହୁଛି କ'ଣ ନା ହର୍ଲକ୍ଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ କେତେ। ଅଲରେଡ଼ି ପିଲାମାନେ ମୁଁ ଆଲୋଚନା କରିଛି ଯେଉଁଟାକି ଦେଖନ୍ତୁ ପ୍ରଥମରୁ 2-6 ବର୍ଷ କିମ୍ବା 6 ଯେଉଁଟାକି ଆପଣଙ୍କର କ'ଣ ନା 10 ବର୍ଷ ଏବଂ 2-10 ବର୍ଷ ଏବଂ ଯେଉଁଟାକି ଆପଣଙ୍କର 0-6 ବର୍ଷ। ଦେଖ ଆମେ ଯଦି ଆଦ୍ୟ ବାଲ୍ୟାବସ୍ଥା କହିବା ପିଲାମାନେ ଏଇଠି ଗୋଟେ କଥା ମନେ ରଖ, ତାପରେ ମୁଁ ଆଲୋଚନା କରିବି। ବାଲ୍ୟ ଅବସ୍ଥାର ଯେଉଁଟାକି ଆମର ଯେଉଁଟାକି ଶୈଶବ ଅବସ୍ଥାର ବୟସ କେତେରେ ପିଲାମାନେ ଜନ୍ମରୁ ତିନି ବର୍ଷ ହେଉଛି ଆପଣଙ୍କର ଯେଉଁଟାକି ଶୈଶବ ଅବସ୍ଥାର ଏବଂ ବାଲ୍ୟ ଅବସ୍ଥାର ବୟସ କ'ଣ ନା ରହୁଛି ଆପଣଙ୍କର 2-6 ବର୍ଷ ଯେଉଁଟାକି ଆପଣଙ୍କର ଆଦ୍ୟ ବାଲ୍ୟାବସ୍ଥା, ଏଇଟାକି 2-10 ବର୍ଷ ବା 12 ବର୍ଷ ଥାଏ। ସେଥିପାଇଁ ଆନ୍ସର୍ କ'ଣ ହେବ ନା 1, ଯେଉଁଟାକି 2-6 ବର୍ଷ ହେଉଛି ଆପଣଙ୍କର ଆଦ୍ୟ ବାଲ୍ୟ ଅବସ୍ଥାର କ୍ୱେଶ୍ଚନ୍। ବହୁତ ସମୟରେ ହଲ୍ଲଙ୍କ ମତରେ କ୍ୱେଶ୍ଚନ୍ ଆସିଥାଏ, ଏଇଟାକୁ ମନେ ରଖିବ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ନର୍ମାଲ ଯେଉଁ ଚାର୍ଟଟା ଦେଖିଲ ସେଇଟା ହେଉଛି ଆପଣଙ୍କର ହଲ୍ଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ଏତିକି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି କେଉଁଟି ବିକାଶର ନିୟମକୁ ବୁଝାଏ। ଦେଖ ମୁଁ କହିଥିଲି ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ କେଉଁଟି ବିକାଶର ନିୟମକୁ ବୁଝାଏ। ଦେଖନ୍ତୁ ବିକାଶ ସର୍ବଦା ସମାନ ଭାବରେ ଘଟେ, କେବେ ନୁହେଁ ସମାନ ଘଟିବନି। ବିକାଶ ଏକ କେନ୍ଦ୍ରୀୟ ଅଟେ, ନିଶ୍ଚିନ୍ତ ଭାବରେ ବିକାଶଟା କେନ୍ଦ୍ରୀୟ ଅଟେ ଏବଂ ଆପଣଙ୍କର କ'ଣ ନା ସର୍ବଦା ଘଟି। ଦେଖନ୍ତୁ ଏହାପରେ ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ। ଦେଖନ୍ତୁ ଏକ ଦୁଇଟା ହେଉଛି କରେକ୍ଟ ଆନ୍ସର୍ ହେବ। ଦେଖ ଯଦି ଆମେ ନିୟମକୁ ବୁଝାଉଛି, ଦେଖ ପିଲାମାନେ ବିକାଶ ସର୍ବଦା ସମାନ ଘଟି ନଥାଏ, ଏଇଟା ନିଶ୍ଚିନ୍ତ ଆମେ ଜାଣିଛନ୍ତି ଘଟି ନଥାଏ, ଏଠି ନଟ୍ ଥାଏ, ଏଇଟା ଅପସନ୍ ନାହିଁ, ମାନେ ମିଷ୍ଟେକ୍ ହୋଇଯାଇଛି। ବିକାଶ ଏକ କେନ୍ଦ୍ରୀୟ ଅଟେ ଏବଂ ଏହା ଏକ ଧାରାବାହିକ ପ୍ରକ୍ରିୟା, କିନ୍ତୁ ଆମେ ଯଦି ଦେଖିବା ବିକାଶ ଏକ ପରିମାଣ, ବିକାଶକୁ ଆମେ ମାପିପାରିବା କି, ବିକାଶକୁ ଆମେ ମାପିପାରିବା ନାହିଁ, ଯେଉଁଥିପାଇଁ କି ଅପସନ୍ ଡି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଏଇଟାକି ଆପଣଙ୍କର ନିୟମକୁ ବୁଝାଉ ନାହିଁ, ଏଇଟା ବୁଝାଉ ନାହିଁ ବିକାଶ ଏକ ପରିମାଣ। କିନ୍ତୁ ଆମେ ଯଦି ଏଠି ନର୍ମାଲି ଦେଖିବା
ତେବେ କେଉଁଟା ବୁଝାଉଛି, କେଉଁଟା ନିୟମକୁ ପରଫେକ୍ଟ ବୁଝାଉଛି? ତେବେ ଏଠି ଆପଣଙ୍କର ବିକାଶ ଏକ ଧାରାବାହିକ ପ୍ରକ୍ରିୟାଟା ପରଫେକ୍ଟ ବୁଝାଉଛି, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଆଉ ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯାଇ ଦେଖ ପିଲାମାନେ, କ୍ୱେଶ୍ଚନ୍ କହୁଛି ଯେ ପେଡ଼ାଗୋଜି କାହାକୁ କୁହାଯାଏ। ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କହୁଛି, ଏହା ସହିତ ମନେ ରଖନ୍ତୁ ପେଡ଼ା ମିନ୍ସ ବାଳକ ବା ଶିକ୍ଷାର୍ଥୀ ବା ପିଲା। ମନେ ରଖନ୍ତୁ ପେଡ଼ା ମିନ୍ସ ଆପଣ ବାଳକ ବା ଲାର୍ଣ୍ଣର୍ସ ବା ଶିକ୍ଷାର୍ଥୀ, ମନେ ରଖିବେ ଗୋଜି ମିନ୍ସ ଶିକ୍ଷା ହେଲା। ଏଇଟା ଆପଣ ନର୍ମାଲି ଯଦି ପେଡ଼ାର ଅର୍ଥ କ'ଣ ବୁଝେଇଥିବ ସେଇଟା ଆପଣ ଭାବିବେ ଯେ ଲାର୍ଣ୍ଣର୍ସ ବା ଚାଇଲ୍ଡ, କିନ୍ତୁ ଏଠି ଦେଇଛି ପେଡ଼ାଗୋଜି। ପେଡ଼ାଗୋଜି ଯଦି ଆମେ କହିବା ତେବେ ଏହାର ଅର୍ଥ କ'ଣ ନା ଶିକ୍ଷାଦାନ ସମ୍ପର୍କୀୟ ବିଜ୍ଞାନ ବା ଟିଚିଂ, ଯେଉଁ କ'ଣ ଆମର ଟିଚିଂ ଅଫ୍ ମାନେ ସାଇନ୍ସ ଅଫ୍ ଟିଚିଂ, ମାନେ ଟିଚିଂର ଗୋଟେ ବିଜ୍ଞାନ ବା ଶିକ୍ଷାଦାନ କରିବାର ଗୋଟେ ବିଜ୍ଞାନ, ଯେଉଁଥିରେ କି ଆମେ କିପରି ଶିକ୍ଷାଦାନ କରିବା, ଶିକ୍ଷାଦାନର ବିଭିନ୍ନ ସୋପାନ ଏବଂ ଛାତ୍ରଛାତ୍ରୀମାନଙ୍କର ବିକାଶ ସହିତ ଆମର କିପରି ମାନେ ପ୍ରିପାରେସନ୍ ବା ଆମେ କେମିତି ପଢ଼େଇବା ଉଚିତ, ଯେଉଁ ଜିନିଷଟାକି ପେଡ଼ାଗୋଜି ମାଧ୍ୟମରେ ଆମେ ଜାଣିବା ପାଇଁ ପାହାନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କ'ଣ କହୁଛି ନା, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଦେଖ ପିଲାମାନେ ସମସ୍ତଙ୍କୁ ମୁଁ ଗୋଟେ କଥା କହି ରଖୁଛି, ସମସ୍ତେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପଢ଼ିସାରିଲା ପରେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅ। ଦେଖ କେଉଁଠି ଆପଣଙ୍କର ଠିକ୍, ଦେଖ ଯେ ଉଚ୍ଚତା ଏବଂ ଯେଉଁଟା ଆପଣଙ୍କ ଉଚ୍ଚତା ଏବଂ ଓଜନ ବୃଦ୍ଧି ଯେଉଁଟାକି ବିକାଶ ମାନେ ଯେଉଁଟା ଆମର ଉଚ୍ଚତା ଏବଂ ଓଜନ ଯେଉଁଟାକି ଡାଇରେକ୍ଟ କ'ଣ ବୁଝାଏ ନା, ସେଇଟା ବୃଦ୍ଧିକୁ ବୁଝାଏ, ଏଇଟା କହୁଛି କହୁଛି ନା ଏଇଟା ହେଉଛି ବିକାଶକୁ ବୁଝାଏ, ଏଇଟା ରଙ୍ଗ ଦେନ୍ ଆପଣଙ୍କର ରହିଛି ନା ବୁଦ୍ଧି ବିକାଶ ଉପରେ ନିର୍ଭର କରେ, ଏଇଟା କେବେ ହେଇପାରିବନି, ବୁଦ୍ଧି ବିକାଶ ଉପରେ ନିର୍ଭର କରେ କିନ୍ତୁ ବଟ୍ ଏଠି ଆପଣଙ୍କର ହେଇପାରିବ ନାହିଁ। ଏଠି ପଏଣ୍ଟ ଆମେ ମଧ୍ୟ ଯେତିକି ଆଲୋଚନା କଲେ ତା ଭିତରେ ନାହିଁ। ଦେଖନ୍ତୁ ବୁଦ୍ଧି ପରିମାଣାତ୍ମକ ବିକାଶ ଗୁଣାତ୍ମକ, ହଁ ଠିକ୍ କଥା ମୁଁ କହିଛି କ'ଣ ନା, ବୁଦ୍ଧିଟା ହେଉଛି ପରିମାଣାତ୍ମକ ମାପି ହେବ, ବିକାଶଟା ହେଉଛି ଗୁଣାତ୍ମକ ଯେଉଁଟାକି ଗୁଣ ବା କ୍ୱାଲିଟିକୁ ବୁଝାଉଛି। ବିକାଶ ପରିପକ୍ଵନର ମାନେ ମେଚ୍ୟୁରିଟିରେ ଆପଣଙ୍କର ବିକାଶଟା ଷ୍ଟପ୍ ହୋଇଥାଏ, କେବେ ନୁହେଁ, ବିକାଶଟା ହେଉଛି ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ମାନେ ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ଆମର ବିକାଶ ହୋଇପାରିବ। ତେଣୁ ଏହାର ପରଫେକ୍ଟ ଆନ୍ସର୍ ଅପସନ୍ ସି, କାହିଁକିନା ବୁଦ୍ଧିଟା ହେଉଛି ଆମର ପରିମାଣାତ୍ମକ। ଦେଖନ୍ତୁ ବୁଦ୍ଧି ମିନ୍ସ ଓଜନ ଏବଂ ଉଚ୍ଚତା ଯେତେବେଳେ ବୁଦ୍ଧି ହେଉଛି ତାକୁ ଆମେ କିଗ୍ରା ବା ଫୋଟୋରେ ମାପି ପାରୁଛନ୍ତି, କିନ୍ତୁ ବିକାଶକୁ ଆମେ ମାପି ପାରୁଛନ୍ତି କି ନା ସେଇଟା ଆମେ ମାପି ପାରୁନାହାନ୍ତି। ସେଥିପାଇଁ ଏଇଟା ହେଉଛି କରେକ୍ଟ ଆନ୍ସର୍ ଅପସନ୍ ସି, ଚାରି ନମ୍ବର କ୍ୱେଶ୍ଚନ୍ର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ କହୁଛି 12-18 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ। ଦେଖ ମୁଁ ଅଲରେଡ଼ି କହିଛି 12-18 କିମ୍ବା 12-19 ମନେ ରଖିଥିବା ଅପସନ୍, 12-18 କିମ୍ବା 12-19 ବର୍ଷ ବୟସକୁ ଆମକୁ କ'ଣ କୁହାଯାଏ ନା, ଅପସନ୍ ଗୁଡ଼ିକ ଦେଖ ଯେଉଁଟାକି କୈଶୋର ଅବସ୍ଥା ମାନେ ପାନ୍ତ ବାଲ୍ୟ ଅବସ୍ଥା ଆଦ୍ୟ ମାନେ ପରିଣତ ଅବସ୍ଥା ପ୍ରାକ୍ କୈଶୋର ଅବସ୍ଥା। ଦେଖ ଯଦି ଆମେ ଦେଖିବା ଯେ 12-18 ବା ଯେଉଁଟାକି ଆପଣଙ୍କର 12-19 ମଧ୍ୟ ଥାଏ ଯେଉଁଟାକୁ ଆମେ କୁହନ୍ତି ନା କୈଶୋର ଅବସ୍ଥା, ଯେଉଁଟାକି ପାନ୍ତ ବାଲ୍ୟ ଅବସ୍ଥା ଅଲରେଡ଼ି ପିଲାମାନେ ଜାଣିଛ 6-10 ବର୍ଷ, ଯେଉଁଟାକି ଆଦ୍ୟ ପରିଣତ ଅବସ୍ଥା ଅଲରେଡ଼ି ଆମେ ଜାଣିଛନ୍ତି ଯେଉଁଟାକି 19-20 ବର୍ଷ ପର୍ଯ୍ୟନ୍ତ ଆମେ ଯେଉଁଟାକି ମାନେ ବିଭିନ୍ନ ସମୟରେ ବିଭିନ୍ନ ଥାଏ, ଏବଂ ପ୍ରାକ୍ କୈଶୋର ଅବସ୍ଥା 12-13 ବା 14 ବର୍ଷ ଆମେ ଦେଖି ଯେଉଁଟାକି ଟେବୁଲ ଅନୁସାରେ। ସେଥିପାଇଁ 12-18 ବର୍ଷ ବୟସକୁ ଆମର କୈଶୋର ଅବସ୍ଥା। ଦେଖନ୍ତୁ ମୁଁ କହିଥିଲି ବୟସ ଟିକେ ଏପଟ ସେପଟ କରି ଦେଇଦେଇଥିବ, ସେଥିପାଇଁ ସବୁ ଜିନିଷକୁ ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ଶିଶୁ ଶରୀରର ଯେଉଁଟାକି ପରିମାଣାତ୍ମକ ଉନ୍ନତିକୁ କ'ଣ କହାଯାଏ। ଅଲରେଡ଼ି ମୁଁ କହିଛି ଦେଖ ଶିଶୁର ଯେଉଁ ପରିମାଣାତ୍ମକ ଯେଉଁଟାକି କ୍ୱାଣ୍ଟିଟେଟିଭ ଯେଉଁଟାକି ଆମେ ମାପିପାରିବା ମେଜରେବୁଲ ସେଇ ଜିନିଷଟାକୁ ଆମେ କ'ଣ କୁହନ୍ତି, ସେଟାକୁ ଆମେ ମାନସିକ ବିକାଶ କୁହନ୍ତି ନା ଶାରୀରିକ। ମାନସିକ ବିକାଶ ହେଇପାରିବନି, ଯେଉଁଟାକି ମେଣ୍ଟାଲ ଡେଭଲପମେଣ୍ଟ ଯେଉଁଟାକି ସାର ଫିଜିକାଲ ବିକାଶ ଯେଉଁଟା ଫିଜିକାଲ ଡେଭଲପମେଣ୍ଟ ସେଟାକୁ ଆମେ ନିହାତି ଭାବରେ ମାପିପାରିବା। ଦେନ୍ ଆମେ ଦେଖିବା ନେକ୍ସଟ ପଏଣ୍ଟ, ସାମାଜିକ ବିକାଶ ଆମେ ମାପିପାରିବା କି, ଯେଉଁ ସୋସିଆଲ ଡେଭଲପମେଣ୍ଟ ଜଣେ ସୋସିଆଲି କେତେ ଡେଭଲପ୍ ହେଇଛି, ଦେନ୍ ଆବେଗ ଯେଉଁଟା ଇମୋସନାଲ କେତେ ଡେଭଲପମେଣ୍ଟ ହେଇଛି ଆମେ ତାକୁ ମାପିପାରିବା ନା, କିନ୍ତୁ ଆମେ ଶରୀରର କେତେ ତା'ର ଓଜନ ବଢ଼ିଛି କେତେ ଉଚ୍ଚତା ବଢ଼ିଛି ତାହା ମାପିପାରିବା, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ ଦେଖ ଯଦି କ୍ଲାସ୍ ଭଲ ଲାଗୁଛି ନା, ହୃଦୟରେ ଗୋଟେ ଗୋଟେ ଲାଇକ୍ ତ ମାରିବାର ବନ୍ତି ହେ, ଏହା ସହିତ ମଧ୍ୟ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ କ'ଣ କହୁଛି ନା, ଯେ 5 ବର୍ଷ ବୟସ ବେଳକୁ ଶିଶୁ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯଦି ଆମେ ଦେଖିବା 5 ବର୍ଷ ବୟସ ବେଳକୁ ଶିଶୁଟି ପାଖାପାଖି 2200 ଶବ୍ଦ ଆପଣଙ୍କର ଶିଖିଥାଏ। ଦେଖନ୍ତୁ ମୁଁ ଏଇଠି ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ ଦେବି, ଯେହେତୁ ସମସ୍ତେ ପ୍ରିପାରେସନ୍ କରୁଛ ସେଇଟା ଆପଣଙ୍କୁ କମେଣ୍ଟ ବକ୍ସରେ ଲେଖିବା ପାଇଁ ପଡ଼ିବ, ଯେ ପ୍ରାଥମିକ ସ୍କୁଲରେ ସେ କେତେ ଶିଖିଥାଏ, ଉଚ୍ଚ ପ୍ରାଥମିକ ସ୍କୁଲରେ କେତେ ଶବ୍ଦ ଶିଖିଥାଏ, ଏବଂ ହାଇସ୍କୁଲ ସରିଲା ବେଳକୁ କେତେ ଶବ୍ଦ ଶିଖିଥାଏ ତା କମେଣ୍ଟ ବକ୍ସରେ ଲେଖିବ, ନହେଲେ ମୁଁ ନେକ୍ସଟ କ୍ଲାସ୍ରେ ସେଇଟାକୁ ଆଲୋଚନା କରିଦେବି। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ କ'ଣ ରହୁଛି ନା,
ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଦେଖ, ଅଲରେଡ଼ି ମୁଁ ପୁରା ରିଭିଜନ୍ କରାଇ ଦେଉଛି। ଯେତେବେଳେ ଜନ୍ମରୁ 2 ବର୍ଷ ଅବସ୍ଥାକୁ କ'ଣ କୁହାଯାଏ ରେ ପିଲାମାନେ? ଶୈଶବାବସ୍ଥା, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଦେଖନ୍ତୁ, ବେଳେବେଳେ ବି ଏଇଟା ଜନ୍ମରୁ 3 ବର୍ଷ ଦେଇଦେଇଥିବ, ବେଳେବେଳେ ବି 2 ବର୍ଷ ଦେଇଦେଇଥିବ। 2 ବର୍ଷ ଦେଉ କି 3 ବର୍ଷ ଦେଉ, ସବୁବେଳେ ଆନ୍ସର ଗୋଟେ ଆସିବ, ଯେଉଁଟାକି ଶୈଶବାବସ୍ଥା ବୋଲି କୁହାଯାଏ। ପୁରା ମାଇଣ୍ଡରେ ସେଟ୍ ଅପ୍ କରିନିଅ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ପିଲାମାନେ କ୍ୱେଶ୍ଚନ୍ କହୁଛି, ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁ ଅସ୍ପଷ୍ଟ ଏବଂ ଖଣ୍ଡିତ ଭାବରେ କଥା କହିପାରେ? ଦେଖ, ଯଦି ଆମେ ଦେଖିବା ଛୋଟ ପିଲାଟେ କେତେ ବର୍ଷ ବୟସ ହେଲେ ମାନେ ଅସ୍ପଷ୍ଟ ଏବଂ ଖଣ୍ଡିତ ଭାବରେ କିଛି କହିପାରେ, ସେଇଟା କେବେ ନାହିଁ ପିଲାମାନେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ପିଲାମାନେ ପ୍ରଥମ ବର୍ଷରେ 1 ବର୍ଷ ହେଲେ କିଛି କହିପାରିବେନି, ଖାଲି କାନ୍ଦିବା ଆ କୋ ଏମିତି କହିବ। କିନ୍ତୁ ଯେତେବେଳେ ସେ 3 ବର୍ଷ ବୟସ ହେଇଯିବ, ଯେତେବେଳେ ତାକୁ 3 ବର୍ଷ ବୟସ ହେଇଯିବ, ସେତେବେଳେ ଦେଖିବ ସେ ଆସ୍ତେ ଆସ୍ତେ କଥା କହିବା ଆରମ୍ଭ କରିବ ଏବଂ ଖଣ୍ଡି ଖଣ୍ଡି ବା ଟିକେ କଥା କହିବ। ନିଜ ଘରେ ଯଦି ପିଲାଟେ ଅଛି, ଆପଣ ଦେଖ, ପୁରା ତାକୁ ଦେଖିକି ଭାବ ଯେ ସେ କେଉଁ ବର୍ଷରେ ଟିକେ କଥା କହିବା ଆରମ୍ଭ କରୁଛି। ଅସ୍ପଷ୍ଟ ମାନେ ସ୍ପଷ୍ଟ ବର୍ଷ। ଦେଖ, ଚକୋଲେଟ୍କୁ ଆମେ କହିଲେ ସେ କହିବ ଚକଲ, ଚକୋଲେଟ୍ କହିଲେ ଚକଲ କହିବ। ସେମିତି ଆମେ କହିଲେ ଯଦି ଭରତ କହିବା ଭଦ ଏମିତି କହିବ, ହେଲା ତିଲୋଚନ କହିନେ ତିଲୋ ଏମିତି କହିବ। କ'ଣ ନା ଅପଷ୍ଟ କହିବ, ଖଣ୍ଡିତ ଭାବରେ କହିବ। କେଉଁଟା ନା 3 ବର୍ଷ ବୟସରେ। ପୁରା ଗୋଟେ ମାନେ ପୁରା ନର୍ମାଲି ନିଜ ଆଖି ଆଗକୁ ଗୋଟେ ପିଲାର ଫେସ୍ ନିଅ, ଦେନ୍ ଆପଣ ଭାବ ଯେ ସେ ଏମିତି କରୁଥିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କ'ଣ କହୁଛି ନା, କେଉଁ ଅବସ୍ଥାରେ ଶିଶୁର ବିଭିନ୍ନ ବସ୍ତୁର ବର୍ଗୀକରଣ କରିପାରେ? ଯଦି ଆମେ ଦେଖିବା ନର୍ମାଲି, କେଉଁ ଅବସ୍ଥାରେ ଗୋଟେ ଶିଶୁକୁ ଯଦି ଆମେ ବିଭିନ୍ନ ମନେକର ସେଥିରେ ଆମେ ସେଉ କିଛି, କଦଳୀ କିଛି କି ଅଙ୍ଗୁର କିଛି ଆମେ ବିଭିନ୍ନ ବସ୍ତୁ ଏକାଠି କରି ଦେଇଦେବା, ତାକୁ କହିବା ସେ ଅଲଗା ଅଲଗା କର, ସେ ଅଲଗା ମାନେ କିଛି ବାଲି, କିଛି ପଥର ମାଟି ଦେବା କି ଧାନ କି କିଛି ଜିନିଷ ମିଶାଇ ଦେବା, ତାକୁ କହିବା ଅଲଗା ଅଲଗା କର, ସେ କେତେବେଳେ ସେଗୁଡ଼ିକ ଅଲଗା କରିପାରିବ? ଦେଖ, ଯଦି ନର୍ମାଲି ଆପଣ ଦେଖନ୍ତୁ କି ପୁରା ଆଖି ସାମ୍ନାରେ ପୁରା ଗୋଟେ ପିଲାର ଚିତ୍ର ନିଅନ୍ତୁ, ତା'ପରେ ଭାବନ୍ତୁ। ଦେଖନ୍ତୁ, ଯଦି ଆମେ ପ୍ରଥମ ଅବସ୍ଥାରେ ଏତେ ହେଇପାରିବନି, ଯେଉଁଟାକି ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ, ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ଏଇଟା ଆପଣଙ୍କର ସମ୍ଭବ ହୋଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, ପ୍ରାନ୍ତ ବାଲ୍ୟ ଅବସ୍ଥା କେଉଁ ସମୟ? ଦେଖ, ମୁଁ କହୁଛି ନା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ପ୍ରାନ୍ତ ବାଲ୍ୟ ଅବସ୍ଥା କାହାକୁ ଆମେ କହିଥାନ୍ତି? ଦେଖ ପିଲାମାନେ, ଅଲରେଡ଼ି ମୁଁ ଆଲୋଚନା କରିଛି, 6ରୁ 10 ବା 12 ବର୍ଷ ବୟସକୁ ପ୍ରାନ୍ତ ବାଲ୍ୟ ଅବସ୍ଥା ବୋଲି କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର 6ରୁ ଦେଖନ୍ତୁ ଆମେ କ'ଣ 2 ଯେଉଁଟାକି ଆମେ ଜାଣିଛନ୍ତି ପ୍ରାନ୍ତ ବାଲ୍ୟ ଅବସ୍ଥା, ଯେଉଁଟାକି ଆପଣଙ୍କର 6ରୁ କ'ଣ ନା 12 ବର୍ଷ। ତେବେ ପ୍ରଥମ ବାଲ୍ୟ ଅବସ୍ଥା 2ରୁ 6 ବର୍ଷ ବା 3ରୁ 6 ବର୍ଷ, ଏଇ ଜିନିଷକୁ ସମସ୍ତେ ମନେ ରଖିବ। ବିଭିନ୍ନ ବହିରେ ବିଭିନ୍ନ ସମୟରେ ମାନେ ଡିଫରେଣ୍ଟ ଦିଏ, ଯେଉଁଥିପାଇଁ କି ଅପସନ୍ ବି ଏଠି ଆପଣଙ୍କର ଅପସନ୍ ସି ହେଉଛି କରେକ୍ଟ ଆନ୍ସର। କ'ଣ ନା ଆପଣଙ୍କର 6ରୁ 10 ବର୍ଷ ବା 6ରୁ 12 ବର୍ଷ ବୟସଟାକୁ ଯେଉଁଟାକି ଆପଣଙ୍କର ପ୍ରାନ୍ତ ବାଲ୍ୟ ଅବସ୍ଥାର ବୟସ ବୋଲି କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହୁଛି, କେଉଁଟି ବୌଦ୍ଧିକ ବିକାଶରେ ଏକ ଉପବାସ? ଦେଖ, ଯଦି ଆମେ ବୌଦ୍ଧିକ ବିକାଶ କହିବା, ଯେଉଁଟାକି ଆମର କ'ଣ ନା ଯେଉଁଟାକି କଗ୍ନିଟିଭ୍ ଡେଭଲପମେଣ୍ଟ, ଯେଉଁଟାକି ଆମେ ୱାର୍ଡ଼ ଆସିଲା କ'ଣ ନା ବୌଦ୍ଧିକ ବିକାଶ ବା କଗ୍ନିଟିଭ୍ ଡେଭଲପମେଣ୍ଟ, ସହନ ଶକ୍ତି ସହିଯିବା, ଏଇଟା ଆପଣଙ୍କର ବୁଦ୍ଧି ସହିତ କୌଣସି ସମ୍ପର୍କ ନାହିଁ। ଦେନ୍ ଆପଣଙ୍କର ରହିଛି ଭାବ ପ୍ରକାଶ ଶକ୍ତି ବା ଏକ୍ସପ୍ରେସନ୍ କରିବା, ଏଠାରେ ବୁଦ୍ଧି କିଛି ନାହିଁ। ସମ୍ବେଦନଶୀଳ ବା ଆମେ କାହା ପ୍ରତି ସିମ୍ପାଥି ଦେଖେଇବା, ସେଇଟା ଗୋଟେ ବୁଦ୍ଧି ସହିତ ବା କଗ୍ନିଟିଭ୍ ସହିତ ରିଲେଟେଡ଼ ନୁହେଁ। ବଟ୍ ଆପଣଙ୍କର ଥିଙ୍କିଂ ବା ଚିନ୍ତନ ଶକ୍ତି, ଚିନ୍ତା କରିବା, ସେଇଟା ଆପଣଙ୍କର ବୁଦ୍ଧି ବା କଗ୍ନିଟିଭ୍ ଡେଭଲପମେଣ୍ଟ ସହିତ ଜଡ଼ିତ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଦେଖ ପିଲାମାନେ, କ୍ୱେଶ୍ଚନ୍ ମୁଁ କହିଥିଲି ଆମର ଯେମିତି କଣ୍ଟେଣ୍ଟ କଭର୍ ହେଲା, କଣ୍ଟେଣ୍ଟ ୱାଇଜ୍ ଆମେ କରିବୁ, କାହିଁକିନା ଯେଉଁ କଣ୍ଟେଣ୍ଟଟା ପଢ଼ିଲେ ଆପଣ ଗାଇଡ଼ରୁ କ୍ୱେଶ୍ଚନ୍ ପାଇଯିବେ, ଯେକୌଣସି ଜାଗାର କ୍ୱେଶ୍ଚନ୍ ପାଇଯିବେ, ବଟ୍ କଣ୍ଟେଣ୍ଟ ପଢ଼ିସାରି କ୍ୱେଶ୍ଚନ୍ ଆନ୍ସର କରାଇବା, ଦ୍ୟାଟ୍ ଇଜ୍ ବେଷ୍ଟ ଫର୍ମୁଲା ଟୁ ରିମେମ୍ବର ଏଭ୍ରି ପଏଣ୍ଟ। କାହିଁକିନା ଏକ୍ଜାମିନେସନ୍ରେ ଯେତେବେଳେ ପଏଣ୍ଟ ଦେଖିଦେବ, ଦ୍ୟାଟ୍ ଇଜ୍ ମାନେ ରିକଲ୍ ହେଇଯିବ କ'ଣ ପଢ଼ିଥିଲ କ'ଣ ନାହିଁ। ଦେନ୍ ଦେଖ କ୍ୱେଶ୍ଚନ୍ କହିଛି, ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଅଲରେଡ଼ି ମୁଁ କହିଛି ମାନେ ଫିଜିକାଲ୍ ଚେଞ୍ଜେସ୍ ବା ସେପ୍ ଆଣ୍ଡ ସାଇଜ୍ର ଯେଉଁ ଚେଞ୍ଜ ହେଇଥାଏ ମାନେ ହ୍ୟୁମାନ୍ ଫିଜିକାଲ୍ ବଡ଼ିରେ, ସେଇଟାକୁ ଆମେ କ'ଣ କୁହନ୍ତି? ଯେଉଁଟାକି ଅଲରେଡ଼ି ମୁଁ କହିଛି, ଯେଉଁଟାକି ଆପଣଙ୍କର ଅଭିବୃଦ୍ଧି ନା ବିକାଶ ନା ଆପଣଙ୍କର ଶାରୀରିକ କାର୍ଯ୍ୟ ନା ଆପଣଙ୍କର ବିକଶିତ ଅବସ୍ଥା। ଦେଖ, ଯଦି ଆମେ ଦେଖିବା ଶାରୀରିକ ପରିବର୍ତ୍ତନକୁ ଆମେ କ'ଣ କୁହନ୍ତି ରେ ପିଲାମାନେ, ଯେଉଁଟାକି ବୁଦ୍ଧି କୁହନ୍ତି। ବେଳେବେଳେ ମନେ ରଖନ୍ତୁ, ବୁଦ୍ଧିଟାକୁ ଆପଣଙ୍କର ଅଭିବୃଦ୍ଧି ବୋଲି ଲେଖାଯାଏ, ଅଭିବୃଦ୍ଧି ଯା ବୁଦ୍ଧି ସେୟା ବା ଗ୍ରୋଥ, ଗ୍ରୋଥ ବୋଲି ସେଇଟା ଆପଣ ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହୁଛି, 6ରୁ 10 ବର୍ଷ ବା 12 ବର୍ଷ ବୟସକୁ କ'ଣ କୁହାଯାଏ? ଅଲରେଡ଼ି ମୁଁ କହିଛି ଏବେ 6ରୁ 10 ବର୍ଷ ବା 12 ବର୍ଷ କ'ଣ କୁହାଯାଏ ନା ପ୍ରାନ୍ତ ବାଲ୍ୟାବସ୍ଥା ବୋଲି କୁହାଯାଏ, ଏବଂ ମାନେ 2ରୁ 6 ବର୍ଷକୁ ଆଦି ବାଲ୍ୟାବସ୍ଥା ବୋଲି ବା ପ୍ରାକ୍ ବାଲ୍ୟାବସ୍ଥା ବୋଲି ଆମେ କହିପାରିବା।
ଦେନ୍ ନେକ୍ସଟ ଟାଇମ୍ କ୍ୱେଶ୍ଚନ୍ କୈସର ଅବସ୍ଥା ଠିକ୍ ସେହିପରି ଜାଣିଥିବ, କାରଣ 14-19 ବା 12-19 ଏମିତି ଥାଏ। ଦେନ୍ ଶୈଶବ ଅବସ୍ଥା ଯେଉଁଟାକି ଆପଣଙ୍କର ଜନ୍ମରୁ 3-2 ପ୍ରାୟ କୈସର ଅବସ୍ଥା ଆପଣ ଅଲରେଡ଼ି ଜାଣିଛ। ଦେଖନ୍ତୁ ଏହା ସବୁ ଜିନିଷ ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁବେଳେ ଏଇ ଜିନିଷ ଆପଣଙ୍କୁ ବାରମ୍ବାର ରିପିଟ୍ ହେଉଛି, ସେଥିପାଇଁ ଆପଣ ସବୁ ଜିନିଷକୁ ଆପଣ ମନେ ରଖିବା ପାଇଁ ପଡ଼ିବ। ପ୍ରାୟ କୈସର ଅବସ୍ଥା କେତେ ନା 10-12 ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈବିକ ପରିବର୍ତ୍ତନ ନୁହେଁ। ଜୈବିକ ମିନ୍ସ ଆପଣ ବୁଝିପାରୁଥିବେ ଜୈବିକ ଜୀବନ ସହିତ ଜୈବିକ। ଦେଖନ୍ତୁ ଆପଣଙ୍କର ସାନରୁ ବଡ଼ ହେବା, ବର୍ଜ୍ୟବସ୍ତୁ ତ୍ୟାଗ କରିବା, ଖାଦ୍ୟ ଗ୍ରହଣ କରିବା, ବୟସ୍କମାନଙ୍କ ସହିତ ମିଳାମିଶା କରିବା, ଯେଉଁଟାକି ଜୈବିକ ପରିବର୍ତ୍ତନ ସହିତ ଜଡ଼ିତ ନୁହେଁ। କ୍ୱେଶ୍ଚନ୍ କ'ଣ କହୁଛି ନା, ଜୈବିକ ଦେଖ ଯଦି ଆମେ ବୟସ୍କମାନଙ୍କ ସହିତ ମିଳାମିଶା କରିବା, ସେଇଟା ଆପଣଙ୍କର ଗୋଟେ ଜୈବିକ ପରିବର୍ତ୍ତନ ସହିତ ଏ ନୁହେଁ। ଦେଖ ଆମର ଯେଉଁ ସାନରୁ ବଡ଼ ହେବା, ବର୍ଜ୍ୟବସ୍ତୁ ତ୍ୟାଗ କରିବା ବା ଖାଦ୍ୟ ଗ୍ରହଣ କରିବା, ଏ ଗୋଟେ ଗୋଟେ ଆପଣଙ୍କର ଜୈବିକ ପରିବର୍ତ୍ତନ, କିନ୍ତୁ ଆମେ ଯେଉଁ ମିଳାମିଶା କରିବା ସେଇଟା ଆପଣଙ୍କର ଜୈବିକ ପରିବର୍ତ୍ତନ ନୁହେଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି 10-12 ଅବସ୍ଥାକୁ କେଉଁ ଅବସ୍ଥା କ'ଣ। ଦେଖନ୍ତୁ ଅଲରେଡ଼ି ଆମେ ଆଲୋଚନା କରିଛନ୍ତି ଯେଉଁଟାକି 10-12 ବା ଯେଉଁଟାକି 13-14 ଅବସ୍ଥାକୁ ଆମେ କ'ଣ କରନ୍ତି ନା ପ୍ରାକ୍ କୈସର ଅବସ୍ଥା, ଏବଂ 13-14 ଆପଣଙ୍କର 19-18 ପର୍ଯ୍ୟନ୍ତ ଯେଉଁ ବୟସ ରହିଲା 19 ପର୍ଯ୍ୟନ୍ତ ସେଇଟା ହେଉଛି ଆପଣଙ୍କର ଯେଉଁଟାକି ପ୍ରାନ୍ତ କୈସର ଅବସ୍ଥା, ଯେଉଁଟାକି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଦେଖନ୍ତୁ ଆଦି ବାଲ୍ୟ ଅବସ୍ଥା କାହାକୁ କହନ୍ତି ନା, ପିଲାମାନେ କମେଣ୍ଟ ବକ୍ସରେ ସବୁ ଜିନିଷ ଲେଖିଚାଲ, ଯାହାଦ୍ୱାରା କି ଯାହା ବି ପଢ଼ିଛ ସେଗୁଡ଼ିକ ପ୍ରାକ୍ଟିସ୍ ହେଇଯିବ, ଯେଉଁଟାକି ଆପଣଙ୍କର ମନେ ରହିବ। ଦେନ୍ ଆପଣଙ୍କର କ୍ୱେଶ୍ଚନ୍ କ'ଣ କହୁଛି ନା, ପିଲାଟିର ଶାରୀରିକ ଓଜନ, ଯେଉଁଟାକି ଦେଖନ୍ତୁ ପିଲାଟିର ଶାରୀରିକ ଓଜନ ବଢ଼ିବା କେଉଁ ପ୍ରକାରର ବିକାଶକୁ ସୂଚାଏ। ଦେଖ ସେ କହୁଛି ଯଦି ଗୋଟେ ପିଲାଟିର ଶାରୀରିକ ଓଜନ ବଢ଼ିବାକୁ କେଉଁ ପ୍ରକାର ବିକାଶକୁ ବୁଝାଏ, ସେଇଟା ମାନସିକ ହେଇପାରିବନି, ଶରୀରର ଓଜନ ବଢ଼ିଲା ସେଇଟା ମାନସିକ ନୁହେଁ, ସେଇଟା ଆପଣଙ୍କର ଶାରୀରିକ ନା ବୌଦ୍ଧିକ ନା ଆବେଗ। ବୌଦ୍ଧିକ ମାନେ କଗ୍ନେଟିଭ ହେଇପାରିବନି, ଆବେଗିକ ମାନେ ଆପଣଙ୍କର କ'ଣ ନା ଇମୋସନାଲ ହେଇପାରିବନି, ବଟ୍ ଆପଣଙ୍କର ଯେଉଁ ରହିଛି ଶାରୀରିକ ସେଇଟା ଆପଣଙ୍କର ଫିଜିକାଲ ଡେଭଲପମେଣ୍ଟ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଦେନ୍ ପିଲାମାନେ ନେକ୍ସଟ କ୍ୱେଶ୍ଚନକୁ ଯିବାରେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚନ୍ କହୁଛି ନିମ୍ନଲିଖିତ ମଧ୍ୟରୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରିବାର କ୍ଷମତାରେ ଉନ୍ନତି ଘଟିଲେ କ'ଣ କରେ। ଦେଖ ଅଲରେଡ଼ି ମୁଁ କହିଛି ଯେଉଁଟାକି କାର୍ଯ୍ୟ କରିବାର କ୍ଷମତା ବୃଦ୍ଧି ହେବ ବା ଆପଣଙ୍କର ଫଙ୍କସନାଲ ଡେଭଲପମେଣ୍ଟ ହେବ, ସେଇଟା ଆପଣଙ୍କର ଡେଭଲପମେଣ୍ଟ ସହିତ ଜଡ଼ିତ ବା ବିକାଶ ସହିତ ଜଡ଼ିତ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ବୁଦ୍ଧି ଅଲରେଡ଼ି ଜାଣିଛ, ଓଜନ ବା ପରିମାଣର ପରିବର୍ତ୍ତନ, ପରିପକ୍ୱତା ମାନେ ମେଚ୍ୟୁରିଟି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଠି ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଏ। ଦେଖ ପରିମାଣାତ୍ମକ କହିଛି ଯେଉଁଟାକି ମେଜରେବୁଲ ମାପି ହେବ, ଯେଉଁଟାକୁ ମାପି ହେବ ପିଲାମାନେ ସେଟାକୁ ଆମେ କ'ଣ କୁହନ୍ତି ରେ, ସମସ୍ତେ ଅଲରେଡ଼ି ଜାଣିଛ ଗ୍ରୋଥ, ଯେଉଁଟାକି ବୁଦ୍ଧିକୁ ଆମେ ମାପିପାରିବା, ଶାରୀରିକ ଓଜନ ବା ଶାରୀରିକ ଉଚ୍ଚତାର ବୁଦ୍ଧିକୁ ଆମେ ମାପିପାରିବା। ଦେନ୍ ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହୁଛି ବିକାଶ କହିଲେ ଆମେ କ'ଣ ବୁଝୁ। ଦେଖନ୍ତୁ ପରିମାଣାତ୍ମକ ହେଇପାରିବନି, ଯେଉଁଟାକି ଆପଣଙ୍କର କ୍ୱାଣ୍ଟିଟେଟିଭ ଗୁଣାତ୍ମକ ପରିବର୍ତ୍ତନ ଏଇଟା ହେଇପାରିବ, ପରିମାଣାତ୍ମକ ଏବଂ ଗୁଣାତ୍ମକ ପରିବର୍ତ୍ତନ ଏବଂ ଉପରୋକ୍ତ କୌଣସିଟି ନୁହେଁ। ଯଦି ଆମେ ଦେଖିବା ବିକାଶଟା, ବିକାଶ ତେବେ ଦେଖ ପିଲାମାନେ ଅଲରେଡ଼ି ମୁଁ କହିଛି ବିକାଶଟା ସବୁବେଳେ ଗୁଣାତ୍ମକ, ସେଇଟା କ'ଣ ମାପି ହେବ, ଏଠି କହୁଛି ଉଭୟ ମାପି ହେବ ପ୍ଲସ୍ ଗୁଣ, ସେଇଟା କେବେ ହେଇପାରିବନି, କାହିଁକିନା ଆମେ ଜାଣିଛନ୍ତି ଯେଉଁଟା ପରିମାଣାତ୍ମକ ସେଇଟା ହେଉଛି ବୃଦ୍ଧି, ଯେଉଁଟା ଗୁଣାତ୍ମକ ସେଇଟା ହେଉଛି ବିକାଶ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଦେନ୍ ପିଲାମାନେ ଦେଖ ଆଜିର କ୍ଲାସ୍ ଯଦି ଭଲ ଲାଗିଛି ନା, ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍ ତ ବନ୍ତି ହେ ଏବଂ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏହା ସହିତ ଆପଣମାନେ ଯଦି ଆମ ସହିତ ଷ୍ଟଡି ମେଟେରିଆଲ୍ ନେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କହୁଛି ଆପଣ ବିଏଡ଼୍ କରିଛନ୍ତି, ସିଟି କରିଛନ୍ତି, ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ କରିଛନ୍ତି, ବହୁତ ସୁଲଭ ପ୍ରାଇସ୍ରେ ଆପଣମାନେ ଆମର ମେଟେରିଆଲ୍ ନେଇପାରିବେ, ଯେଉଁଟାକି ଆପଣଙ୍କୁ ଏଭେଲେବୁଲ୍ ହୋଇଯିବ 14-14। ଦେଖନ୍ତୁ ଆମେ ସବୁବେଳେ କଣ୍ଟେଣ୍ଟ କଭର କରିବୁ, କଣ୍ଟେଣ୍ଟ ରିଲେଟେଡ଼ କିଛି କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କଭର କରିବୁ, ଯାହାକି ଆପଣଙ୍କୁ ହୁଏତ ଆପଣ ପେଡ୍ କ୍ଲାସ୍ ନେଇଥିବେ କମ୍ପେୟାର କରିପାରିବେ ଯେ ଆପଣଙ୍କର ଫ୍ରି କ୍ଲାସ୍ ଆଣ୍ଡ ପେଡ୍ କ୍ଲାସ୍ ମଧ୍ୟରେ ହ୍ୱାଟ୍ ଇଜ୍ ଦ ଡିଫରେଣ୍ଟ ବର୍ତ୍ତମାନ ଲଜିକ୍ ହେଉଛି ଆପଣଙ୍କର। ନିଶ୍ଚିନ୍ତ ଭାବରେ କ୍ଲାସ୍କୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।